କାନ୍ଦୁଛି କାହାର ଏ କଣ୍ଠସ୍ୱର? ଇଏ ତ ମୋ ପୁତ୍ର ନାଗାର୍ଜୁନ କାନ୍ଦି କାନ୍ଦି ଆସୁଛି। କାହିଁକି ସେ ଏମିତି ବିକଳ ହେଇ କାନ୍ଦୁଛି? କଣ ହେଇଛି ତାର? ନାଗାର୍ଜୁନ, କଣ ହେଇଛି ରେ ବାପା? କାହିଁକି କାନ୍ଦୁଛୁ? କହ ଧନ, କଣ ହେଇଛି? କାନ୍ଦେନା ରେ ଧନ, କାନ୍ଦେନା। ତୋ ଆଖିରେ ଲୁହ ଦେଖିଲେ ଛାତି ମୋର ଫାଟିଯିବ ରେ ବାପ। କହିଲୁ କଣ ହେଇଛି? କହ କହ। ଭାଙ୍ଗିଥିଲେ ଗଢିଦେବି, ହଜିଥିଲେ ଖୋଜି ଆଣିଦେବି। ହେଲେ ତୋ ଆଖିରେ ଲୁହ ଦେଖିଲେ ମୁଁ ଧୈର୍ଯ୍ୟ ଧରି ରହିପାରିବି ନାହିଁ। କହିଲୁ କଣ ହେଇଛି? କହ, କାହିଁକି କାନ୍ଦୁଛୁ? ବୁଝିଲି, ଗୁରୁଙ୍କ ପାଖକୁ ପାଠ ପଢିବାକୁ ଯାଇଥିଲି। ସେ ନିଶ୍ଚୟ ତତେ ଆକଟ କରି ଗାଳି ମନ୍ଦ କରିଛନ୍ତି। ନା ମା, ଗୁରୁଦେବ ମତେ କିଛି କହିନାହାନ୍ତି। ସେ ମତେ ପୁତ୍ର ଭଳି ସ୍ନେହ କରନ୍ତି। ତାହେଲେ କାନ୍ଦୁଛୁ କାହିଁକି? କଣ ତୋର ହେଇଛି? ପାଠ ସାଥୀ ମାନେ ମତେ ଅପମାନ ଦେଇଛନ୍ତି। ଅପମାନ ଦେଇଛନ୍ତି? ମୁଁ କାଳେ ଅଣୁବାବୁଆ ଛୁଆ, ମୋର ପାପ ନାହିଁ। ତମେ କଳଙ୍କିନୀ। ବନ୍ଦ କର ପୁତ୍ର, ବନ୍ଦ କର। ତୁ ମନ ଦୁଃଖ କରନି ଧନ, ତୁ ମନ ଦୁଃଖ କରନି। ତୁ କେବେ ହେଲେ ଅଣବାବୁଆ ନୁହଁ, କି ମୁଁ ମଧ୍ୟ କଳଙ୍କିନୀ ନୁହେଁ। ପିତା ତୋର ଅଛନ୍ତି, ଖୁବ୍ ଭଲରେ ଅଛନ୍ତି। ଯଦି ଅଛନ୍ତି ତେବେ କୋଉଠି ଅଛନ୍ତି କୁହ ମା? ତାଙ୍କ ନାଁ କଣ? ଘର କେଉଁଠି? ମତେ ତାଙ୍କ ପରିଚୟ ଦିଅ ମା। ମୁଁ ଏଇ କ୍ଷଣି ଯାଇ ତାଙ୍କୁ ପଚାରିବି କେଉଁ ଅପରାଧ ଲାଗି ସେ ମତେ ଏପର୍ଯ୍ୟନ୍ତ ତାଙ୍କ ସ୍ନେହ ଆଦରରୁ ବଞ୍ଚିତ କରିଛନ୍ତି। କୁହ ମା, କେଉଁଠି ଅଛନ୍ତି ମୋର ପିତା? ମୁଁ ଏଇ କ୍ଷଣି ତାଙ୍କ ପାଖକୁ ଯିବି। ତାଙ୍କ ପାଖକୁ ଯିବା ଏଠି ସହଜ ନୁହେଁ ରେ ନାଗାର୍ଜୁନ। ଏଠାରୁ ଅନେକ ଯୋଜନ ଦୂର ପଥ। ମର୍ତ୍ତ୍ୟମଣ୍ଡଳର ହସ୍ତିନା ଭବନରେ ସେ ଅଛନ୍ତି। ବଡ ଅଗମ୍ୟ ସେ ପଥ। ନାଗଲୋକ ପାରି ହୋଇଗଲେ ତେବେ ଯାଇ ପଡିବ ମର୍ତ୍ତ୍ୟମଣ୍ଡଳ। ଆଉ ତାଙ୍କ ପରିଚୟ? ନାଁ ତ କହିଲ ନାହିଁ। ତାଙ୍କର ଅନେକ ନାଁ ଅଛି ରେ ପୁତ୍ର। ପାର୍ଥ, ଧନଞ୍ଜୟ, ଗାଣ୍ଡିବୀ, ଫାଲ୍ଗୁନୀ, ସବ୍ୟସାଚୀ, ଏମିତି କେତେ ନା। ହେଲେ ତୃତୀୟ ପାଣ୍ଡବ ଅର୍ଜୁନ ନାମରେ ସେ ତ୍ରିପୁର ବିଖ୍ୟାତ। ମାନବଙ୍କ ମଧ୍ୟରେ ସେ ମହାଧନୁର୍ଦ୍ଧାରୀ ବୀର। ତାଙ୍କ ସମକକ୍ଷ ଯୋଦ୍ଧା ତ୍ରିଭୁବନରେ ମଧ୍ୟ କେହି ନାହିଁ। କିନ୍ତୁ ମା, ତୁମେ ତ ହେଲ ନାଗକନ୍ୟା, ପିତା ହେଲେ ମାନବଙ୍କ ମଧ୍ୟରେ ଶ୍ରେଷ୍ଠ ବୀର। ନାଗକନ୍ୟା ହୋଇ ତୁମେ ମାନବକୁ ବିବାହ କଲ କିପରି? ଆଜି ତାର ଉତ୍ତର ଦେଉଛି ଶୁଣ। ପ୍ରାୟ 7 ବର୍ଷ ତଳର କଥା। ତୋ ପିତାଙ୍କର ଜ୍ୟେଷ୍ଠ ଭ୍ରାତା ଧର୍ମରାଜ ଯୁଧିଷ୍ଠିର ଥରେ ତାଙ୍କ ହସ୍ତିନା ରାଜ୍ୟରେ ରାଜସ୍ୱ ଯଜ୍ଞର ଆୟୋଜନ କଲେ। ବିଭିନ୍ନ ରାଜ୍ୟର ରାଜାମାନଙ୍କୁ ସେ ଯଜ୍ଞ ଦେଖିଯିବାକୁ ନିମନ୍ତ୍ରଣ ପଠାଇଲେ। ତୋ ଅଜା ନାଗରାଜା ବାସୁକୀଙ୍କୁ ନିମନ୍ତ୍ରଣ କରିବା ଲାଗି ପିତା ତୋର ତୃତୀୟ ପାଣ୍ଡବ ଅର୍ଜୁନ ଆସି ପହଞ୍ଚିଲେ ପାତାଳପୁରୀର ଏଇ ନାଗରାଜ୍ୟରେ। ପିତା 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 ପିତା, ଦେଖିଲ ମୁଁ ସାଥିରେ କାହାକୁ ଆଣିଛି? ଚିହ୍ନିଲ ଏଇ କିଏ? କିଏ ଆସିଛନ୍ତି ରେ ମା? ମନେ ହୁଏ ମର୍ତ୍ତ୍ୟ ଲୋକର କେହି? ହଁ, ପଚାରୁନା ତାଙ୍କୁ, ସବୁ କଥା ତାଙ୍କଠାରୁ ଜାଣିପାରିବ। ଅପୂର୍ବ ସୁନ୍ଦର ଯୁବା, ମହା ତେଜୋଦୀପ୍ତ ପୁରୁଷ, ଅଙ୍ଗେ ଅଙ୍ଗେ ଉଦ୍ଭାସିତ ବୀରତ୍ୱର ଠାଣି। ମନେ ହୁଏ ନିଶ୍ଚୟ କେହି ବୀର ମାନବ। ଆପଣଙ୍କର ଅନୁମାନ ଯଥାର୍ଥ ନାଗରାଜ। ମୁଁ ହିଁ ଅଟେ ତୃତୀୟ ପାଣ୍ଡବ ଅର୍ଜୁନ। ଆଜି ଅଛି ହସ୍ତିନା ରାଜ୍ୟରୁ। ମୋର ବିନମ୍ର ପ୍ରଣାମ ଗ୍ରହଣ କରନ୍ତୁ ନାଗରାଜ ବାସୁକୀ। ଯଶସ୍ୱୀ ହୁଅ ବୀର ଧନଞ୍ଜୟ। କୁହ, ହସ୍ତିନାର ଖବର କଣ? ଧର୍ମରାଜ ଯୁଧିଷ୍ଠିର ସର୍ବକୁଶଳରେ ଅଛନ୍ତି ତ? ହଁ ନାଗରାଜ, ଅଗ୍ରଜ ଏକ ରାଜସ୍ୱୀୟ ଯଜ୍ଞର ଆୟୋଜନ କରିଛନ୍ତି। ଆପଣଙ୍କୁ ସାଦର ନିମନ୍ତ୍ରଣ ଜଣାଇବା ପାଇଁ ସେ ମୋତେ ଏଠାକୁ ପ୍ରେରଣ କରିଛନ୍ତି। ବାସ୍ତବରେ ଏହା ଏକ ଶୁଭ ସମାଚାର। ଯୁଧିଷ୍ଠିରଙ୍କ ନିମନ୍ତ୍ରଣ ଲାଭ କରି ମୁଁ ନିଜକୁ ଧନ୍ୟ ମନେ କରିଛି। କିନ୍ତୁ ପାର୍ଥ, ପାଣ୍ଡବ ମାନଙ୍କର ଏ ପବିତ୍ର ଯଜ୍ଞ ଦେଖିବାକୁ ହତଭାଗ୍ୟ ବାସୁକୀ ପକ୍ଷରେ ସମ୍ଭବ ନୁହେଁ। କାହିଁକି ନାଗରାଜ? ନିଜକୁ ହତଭାଗ୍ୟ କହି ଏଭଳି ନୈରାଶ୍ୟ ଭାବ ପ୍ରକାଶ କରିବାର କାରଣ କଣ? ପିତାଙ୍କ ମସ୍ତକ ଉପରେ ତୁମେ କଣ ଧରଣୀର ଭାର ଦେଖିପାରୁନାହଁ ବୀର ଫାଲ୍ଗୁନୀ? ସେ ଅନନ୍ତ ନାଗ ବାସୁକୀ ସୃଷ୍ଟିକର୍ତ୍ତାଙ୍କର ଆଦେଶ କ୍ରମେ ମସ୍ତକରେ ପୃଥିବୀର ଭାର ବହନ କରି ବସିଛନ୍ତି। ତାଙ୍କର ଅଣୁମାତ୍ର ହଲିବାର ଉପାୟ ନାହିଁ। ସେ ସ୍ଥିର। ହଁ ଅର୍ଜୁନ, ଦୈବାତ ଯଦି ସାମାନ୍ୟ ଟିକେ ହଲଚଲ ହେଇଯିବେ ତେବେ ପୃଥିବୀ ଦୋହଲି ଯିବ। ମର୍ତ୍ତ୍ୟରେ ନିମିଷକ ମଧ୍ୟରେ
ଭୂକମ୍ପ ହୋଇ କେତେ କେତେ ଧନ ଜୀବନ କ୍ଷତି ହୋଇଯିବ ତା କଳ୍ପନା କରିହେବନି। ତେଣୁ ଧର୍ମରାଜଙ୍କ ରାଜସ୍ୱ ଯଜ୍ଞ ଦେଖିଯିବାରୁ ବଞ୍ଚିତ ହୋଇଥିବାରୁ ମୁଁ ନିଜକୁ ହତଭାଗ୍ୟ ମଣିବି ନାହିଁ ତ ଆଉ କଣ ମଣିବି? ନା ସର୍ପରାଜ ନା, ଅଗ୍ରଜଙ୍କର ଯଜ୍ଞ ଦେଖିଯିବାକୁ ଆପଣ ନିଶ୍ଚୟ ଯିବେ। ନିଶ୍ଚୟ ଯିବି। କିପରି? ମୋ ମସ୍ତକରେ ଏ ପୃଥିବୀର ଭାରକୁ ସମ୍ଭାଳିବ କିଏ? ମୁଁ ସମ୍ଭାଳିବି ନାଗରାଜ ବାସୁକି। ଆପଣ ଯଜ୍ଞ ଦେଖି ଫେରିବା ପର୍ଯ୍ୟନ୍ତ ମୁଁ ବହନ କରିବି ପୃଥିବୀର ଭାର। ତୁମେ ବହନ କରିବ ପୃଥିବୀର ଭାର? ୟା ପରିହାସ ନୁହେଁ ତ ଅର୍ଜୁନ? ନା ନାଗରାଜ, ଆକାଶରେ ଚନ୍ଦ୍ର ସୂର୍ଯ୍ୟର ଉଦୟ ଅସ୍ତ ଭଳି ଏହା ସମ୍ପୂର୍ଣ୍ଣ ସତ୍ୟ। ଅର୍ଜୁନର ସାମର୍ଥ୍ୟ କଣ ଆପଣଙ୍କୁ ଅଜଣା ଅଛି ନାଗରାଜ? ଏଇ ଯେ ଦେଖୁଛନ୍ତି ହସ୍ତରେ ମୋର ଗାଣ୍ଡୀବ ଧନୁ, ଏହାର ସରମୁନରେ କେବଳ ଗୋଟିଏ ପୃଥିବୀକୁ କାହିଁକି ମୋ ଅକ୍ଲେଶରେ ସପ୍ତ ପୃଥିବୀକୁ ମଧ୍ୟ ଧାରଣ କରିପାରେ। ଆପଣ ନିଶ୍ଚିନ୍ତ ମନରେ ଯଜ୍ଞ ଦେଖିବାକୁ ହସ୍ତିନାପୁରକୁ ଯାତ୍ରା କରନ୍ତୁ ନାଗରାଜ। ଫେରି ଦେଖିବେ ଅର୍ଜୁନ ତା କର୍ତ୍ତବ୍ୟରୁ ତିଳେ ହେଲେ ବିଚ୍ୟୁତ ହୋଇନାହିଁ, କି ପୃଥିବୀର ସ୍ଥିରତା ତିଳେ ହେଲେ ବାଧାପ୍ରାପ୍ତ ହୋଇନାହିଁ। ତୁମର ଅସୀମ ଶକ୍ତି ଓ ସାମର୍ଥ୍ୟର ପରିଚୟ ଲାଭ କରି ମୁଁ ଆଜି ଧନ୍ୟ ହେଲି ବୀର ଅର୍ଜୁନ। ଆରେ ଦେଖୁଛ ମୁଁ କେଡେ ସ୍ୱାର୍ଥପର। ଅତିଥିଙ୍କୁ ସେତିକି ବେଳୁ ଠିଆ କରି ବାର୍ତ୍ତାଳାପ କରୁଛି। ମାନା ହବାଡେ ଆଦେଶ କର ପିତା। ଜାମା ବରେଣ୍ୟ ଅତିଥିଙ୍କୁ ଉଆସ ଭିତରକୁ ପାଛୋଟି ନେଇ ତାଙ୍କର ଯଥାଯୋଗ୍ୟ ସତ୍କାର କର୍ମା। ହେ ପୂଜ୍ୟ ଅତିଥି ବୀର ଫାଲ୍ଗୁନି, ଏଥରକ ମୋ ସାଥିରେ ନାଗପାଳିର ଅନ୍ତପୁରକୁ ବିଜେ କରନ୍ତୁ। ଚାଲ ନାଗବାଳି। ତାପରେ କଣ ହେଲା ମା? ଆମ ଉଆସରେ ମାତ୍ର କେତେ ଦିନର ରହଣି ଭିତରେ ମୁଁ ତାଙ୍କୁ ସ୍ୱାମୀ ରୂପରେ ବରଣ କରି ଗାନ୍ଧର୍ବ ମତରେ ବିବାହ କଲି। ଇତିମଧ୍ୟରେ ରାଜସ୍ୱ ଯଜ୍ଞ ଶେଷ ହେଲା। ଅଜାତର ହସ୍ତିନାରୁ ଫେରି ଆସିଲେ। ଆଉ ତୋ ପିତାଙ୍କର ମର୍ତ୍ତକୁ ବାହୁଡି ଯିବାର ଦୁଃଖଦ ସମୟ ଆସି ଉପସ୍ଥିତ ହେଲା। ସେ ମୋ ଠାରୁ ଚିରଦିନ ଲାଗି ଅନ୍ତର ହୋଇଯିବେ ଜାଣି ଆଖିରେ ଲୁହ ମୋର ବାଧା ମାନିଲା ନାହିଁ। ମୁଁ କାନ୍ଦୁଥାଏ। ସେ ମତେ ଖୋଜି ଖୋଜି ଆସି ମୋ ଶୟନ କକ୍ଷରେ ମତେ ପାଇଲେ। ନାଗବାଳି, ନାଗବାଳି, କଣ ପ୍ରିୟ? ଏ ଆନନ୍ଦ ମୁଖର ମଧୁର ସନ୍ଧ୍ୟାରେ ତୁମେ ଅନ୍ଧକାରାଚ୍ଛନ୍ନ ଶୟନ କକ୍ଷରେ ଶୋଇ ରହି ଆଖିରୁ ଲୁହ ଢାଳୁଛ? କଣ ହେଇଛି ପ୍ରିୟ? କଣ ହେଇଛି ସେ କଥା ତୁମେ କଣ କିଛି ଜାଣିପାରୁନାହ ସ୍ୱାମୀ? ନାଗବାଳି, ତୁମ ଅନ୍ତରର ବେଦନା ମୁଁ ବେଶ ଉପଲବ୍ଧି କରିପାରୁଛି ନାଗବାଳି। ହେଲେ ମୋ ସାଥିରେ ତୁମେ ମର୍ତ୍ତ୍ୟକୁ ଗଲେ କଣ ସୁଖୀ ହେଇପାରିବ? ତୁମ ଦୁଃଖର ସୀମା ରହିବନି ନାଗବାଳି, ତୁମ ଦୁଃଖର ସୀମା ରହିବନି। ସାଥିରେ ନେବାକୁ ପଡିବ ବୋଲି ତମେ ମୋ ସାଥିରେ ଛଳନା କରୁଛ। ତମ ରାଣ ପ୍ରିୟ, ସତ କହୁଛି, ଏହା ଛଳନା ନୁହେଁ, ବାସ୍ତବ ସତ୍ୟ। ମୋର ଦୁଇ ପତ୍ନୀ ସୁଭଦ୍ରା ଓ ଦ୍ରୌପଦୀ ସ୍ୱଭାବରେ ମାନବୀ। ତୁମେ ନାଗକନ୍ୟା, ଦନ୍ତରେ ତୁମର ଭରି ରହିଛି କାଳକୂଟ ବିଷ। ତେଣୁ ସପତ୍ନୀଙ୍କ ମେଳରେ ଲାଞ୍ଛିତ ହେବା ଅପେକ୍ଷା ତୁମେ ଏଠି ପିତୃଗୃହରେ ରାଜଜମା ପରି ସୁଖ ଐଶ୍ୱର୍ଯ୍ୟରେ କାଳ କାଟିବା କଣ ମଙ୍ଗଳକର ନୁହେଁ? ମୁଁ ବିବାହିତା ନାରୀ, ଚିରଦିନ ଲାଗି ସ୍ୱାମୀଙ୍କ ବିଚ୍ଛେଦ କେମିତି ଯେ ସହ୍ୟ କରିବି ସେଇ କଥା ଭାବିଲା ବେଳକୁ ଛାତି ମୋର କରତି ହେଇଯାଉଛି। ମୁଁ ବୁଝି ସାରିଲିଣି ସ୍ୱାମୀ, ମହାଧନୁର୍ଦ୍ଧାରୀ ବୀର ଅର୍ଜୁନଙ୍କ ପତ୍ନୀ ହେଇ ମୁଁ ହେବି ସ୍ୱାମୀ ସୁଖରୁ ବଞ୍ଚିତା। ଆଖିରୁ କେବଳ ଲୋତକ ଝରାଇବା ହିଁ ମୋର ସାର ହବ। ନାଗବାଳି, କାନ୍ଦ ନାହିଁ ନାଗବାଳି, କାନ୍ଦ ନାହିଁ। ମୋ ଅନୁପସ୍ଥିତିରେ ତୁମ ବିରହ ବେଦନା ଉପଶମ କରିବା ନିମନ୍ତେ ମୁଁ ଏକ ଉପାୟ କରିଯାଉଛି। ଉପାୟ? କି ଉପାୟ? ଏଇ ଦେଖ ପ୍ରିୟ, এই সুতীক্ষ্ণ স্বর দ্বারা মোর জানକୁ ଛେଦନ କରି ତନ୍ମଧ୍ୟରୁ ଝରୁଥିବା ରକ୍ତ କଣିକାରେ ମୁଁ ସୃଷ୍ଟି କରିଯାଉଛି ତୁମ ଶୟନ କକ୍ଷରେ এই ଜୀବନ୍ତ ବୃକ୍ଷଟିକୁ। ହଁ, ଏହାର ନାମ ହେବ ଅର୍ଜୁନ ବୃକ୍ଷ। ଗୁଣ ଓ ପ୍ରକୃତିରେ ଏହା ମୋର ଅବିକଳ ରୂପାନ୍ତର। ଏହାକୁ ତୁମେ ଆଲିଙ୍ଗନ କଲେ ବିରହ ଜ୍ୱାଳାରୁ ମୁକ୍ତି ପାଇବ। ଯେତେ ଦିନ ପର୍ଯ୍ୟନ୍ତ ଏ ବୃକ୍ଷଟିକୁ ସତେଜ ଦେଖୁଥିବ ସେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ବୋଲି ଜାଣିବ ପ୍ରିୟ। ଆଉ ଯୋଉ ଦିନ ଦେଖିବ ଏ ବୃକ୍ଷଟି ଝାଉଁଳି ଯାଇଛି ତେବେ ଜାଣିବ। ନା ନା ସ୍ୱାମୀ ନା, ଆଉ ତମେ ଆଗକୁ କିଛି କୁହ ନାହିଁ।
ନା ଏ ଅଭାଗିନୀକୁ କେବଳ ଟିକିଏ ଆଶୀର୍ବାଦ କରିଯାଅ ପ୍ରଭୁ, ଯେପରି ଯେପରିକି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ବୃକ୍ଷଟିକୁ ଦେଖୁଥିବି ଚିର ସବୁଜ, ସତେଜ ଆଉ ଜୀବନ୍ତ। ମନସ୍କାମନା ତୁମର ପୂର୍ଣ୍ଣ ହେବ ନାଗବାଳି। ହଉ, ମତେ ତାହେଲେ ଏଥରକ ହସ୍ତିନାପୁରକୁ ଫେରିଯିବା ଲାଗି ହସି ହସି ବିଦାୟ ଦିଅ ପ୍ରିୟ। ହଁ, ତୁମକୁ ପଣତ କାନିରେ ବାନ୍ଧି ରଖିବା ପାଇଁ ମାନବୀ, ସୁଭଦ୍ରା ଆଉ ଦ୍ରୌପଦୀ ଯେତେବେଳେ ଏକଚାଟିଆ ଅଧିକାର ଲାଭ କରିଛନ୍ତି, ମୁଁ ତାଙ୍କ ସ୍ୱାର୍ଥରେ ବାଧା ଦେବି କାହିଁକି? କିନ୍ତୁ ପୁଣି କିନ୍ତୁ କଣ ନାଗବାଳି? ଆଉ କିଛି କହିବ? କଣ ଆଉ କହିବି? ତୁମ ରକ୍ତର ଯେଉଁ ସ୍ୱାକ୍ଷରଟିକୁ ଅମୂଲ୍ୟ ସମ୍ପଦ ଭଳି ଗର୍ଭରେ ମୋର ସାଇତି ରଖିଛି, ତାର ଭବିଷ୍ୟତ କଣ ହବ ସେ କଥା ତ କହିଲ ନାହିଁ। ଯଦି ଗର୍ଭରୁ ତୁମର ପୁତ୍ର ଜାତ ହୁଏ, ସିଏ ହବ ମୋରି ପରି ମହାଧନୁର୍ଦ୍ଧାରୀ ବୀର ଯୋଦ୍ଧା। ତୁମ ପାଇଁ ସିଏ ହେବ ଗର୍ବ ଓ ଗୌରବ। ମୋ ନାମ ଆଉ ତୁମର ନାମର ଶୁଭ ସଂଯୋଗରେ ସେ ପୁତ୍ର ନାମ ରଖିବ ନାଗାର୍ଜୁନ। ଆମର ସେଇ ପ୍ରଣୟର ସ୍ମାରକୀକୁ ତୁମେ ବାତ୍ସଲ୍ୟ ମମତା ଦେଇ ତା ହସ ହସ ମୁହଁକୁ ଚାହିଁ ଭୁଲିଯିବ ସ୍ୱାମୀର ବିଚ୍ଛେଦ ଆଉ ହୃଦୟର ବେଦନା। ବେଶ, ଯାହା ତୁମର ଇଚ୍ଛା। ମୁଁ ଏଥରକ ତାହେଲେ ବିଦାୟ ଘେନୁଛି ପ୍ରିୟ। ନାଗାର୍ଜୁନକୁ ପ୍ରାଣଠାରୁ ବଳି ଅଧିକ ଯତ୍ନରେ ରଖିବ। ବିଦାୟ ପ୍ରିୟ, ବିଦାୟ। ଶୁଣିଲୁ ତ ପୁତ୍ର, ଏଇ ହେଉଛି ତୋର ଜନ୍ମ ବୃତ୍ତାନ୍ତ। ତୁ ଅର୍ଜୁନଙ୍କ ପୁତ୍ର ନାଗାର୍ଜୁନ, ମୋର ଅଙ୍କୁଳିର ନିଧି, ମୋ ନେତ୍ରର ସଂଖାଳି। ତୋରି ମୁହଁକୁ ଚାହିଁ ଚାହିଁ ମୁଁ ଆଜି ପର୍ଯ୍ୟନ୍ତ ସବୁ ସୁଖକୁ ଜଳାଞ୍ଜଳି ଦେଇ ସବୁ ଦୁଃଖକୁ ପାଶୋରି ଦେଇଛି ରେ ଧନ। ତୁ କେବେ ହେଲେ ଅଣପାପ ନୁହଁ। ତୁ ମହାଧନୁର୍ଦ୍ଧାରୀ ବୀର ଅର୍ଜୁନଙ୍କ ପୁତ୍ର ନାଗାର୍ଜୁନ। ଯାହା କିଛି ଘଟି ଯାଇଛି ସବୁ ମୋ ଭାଗ୍ୟର ଲିଖନ। ନା ମା, ମୁଁ ତାଙ୍କୁ ଏଇ ମୁହୂର୍ତ୍ତରେ ସାକ୍ଷାତ କରି ତୁମ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିବାଦ କରିବି। ମୋତେ ଅନୁମତି ଦିଅ ମା, ମୁଁ ଏହି କ୍ଷଣି ହସ୍ତିନାପୁରକୁ ଯାତ୍ରା କରିବି। ନା ପୁତ୍ର, ନା। ସେ ଯଦି ତତେ ପୁତ୍ରର ମର୍ଯ୍ୟାଦା ନ ଦିଅନ୍ତି, ଆଉ ଯଦି ସେ ତତେ ପୁତ୍ର ବୋଲି ସ୍ୱୀକାର ନ କରି ପ୍ରତ୍ୟାଖ୍ୟାନ କରନ୍ତି, ତାହେଲେ ମୁଁ ତାଙ୍କ ସହିତ ଯୁଦ୍ଧରେ ଅବତୀର୍ଣ୍ଣ ହୋଇ ମୋର ପ୍ରକୃତ ପରିଚୟ ପ୍ରଦାନ କରି ଆସିବି। ଆଉ ବିଳମ୍ବ ନ କରି ମୋତେ ଅନୁମତି ଦିଅ ମା, ମୁଁ ଏହି କ୍ଷଣି ହସ୍ତିନାପୁରକୁ ଯିବି। ନା ପୁତ୍ର, ନା। ମୁଁ ତତେ ଏଭଳି ଅନୁମତି ଦେଇପାରିବି ନାହିଁ। ଯେଉଁ କୈଳାସପତି ଶିବ ଆଉ ଜନନୀ ପାର୍ବତୀଙ୍କୁ ସେବା କରି ମୁଁ ତତେ ପାଇଛି, ତୁ ସେଇ ଶିବ ପାର୍ବତୀଙ୍କୁ ଅନୁମତି ମାଗିବୁ ଯା। ସେ ଯଦି ଅନୁମତି ଦେବେ, ତୁ ଯାଇ ପିତାଙ୍କୁ ଦର୍ଶନ କରିବୁ। ବେଶ, ତୁମରି କଥା ମାନି ମୁଁ ଏହି କ୍ଷଣି ଯାଇ ଭବାନୀ ଶଙ୍କରଙ୍କୁ ଅନୁମତି ମାଗିବି। ଯାଉଛି ମା। शिवाय ॐ नमः शिवाय ॐ नमः शिवाय। ଶୁଣୁଛ ଶୁଣୁଛ ପ୍ରଭୁ, ତୁମକୁ କେହି ଧ୍ୟାନ କରୁଥିବାର ଶୁଣାଯାଉଛି। ॐ नमः ଶିବାୟ। ହଁ, କୌଣସି ଏକ ବାଳକର କଣ୍ଠସ୍ୱର ପରି ଜଣାଯାଉଛି। ଚାଲ ଦେବୀ, ତା ପାଖକୁ ଯାଇ ବୁଝିବା କାହିଁକି ସେ ଶିବଙ୍କୁ ଧ୍ୟାନ କରୁଛି, କଣ ତାର ଦୁଃଖ। ଚାଲନ୍ତୁ ପ୍ରଭୁ। ॐ नमः शिवाय ॐ नमः ଶିବାୟ। ଆଖି ଖୋଲ ବାଳକ, ଦେଖ ଯାହାଙ୍କୁ ତୁମେ ଭକ୍ତିରେ ଧ୍ୟାନ କରୁଛ, ସେ ତୁମ ସମ୍ମୁଖରେ ସ୍ୱୟଂ ଦଣ୍ଡାୟମାନ। କିଏ? ପ୍ରଭୁ ଶଙ୍କର, ମା ପାର୍ବତୀ? ହଁ ପୁତ୍ର, ପ୍ରଭୁ କୈଳାସପତି ତୋ ଡାକ ଶୁଣିଛନ୍ତି। ତୋ ଭକ୍ତିରେ ମୁଁ ସନ୍ତୋଷ ଲାଭ କରିଛି ବାଳକ। ଯାହା ତୋର ଅଭିଳାଷ ନିର୍ବିଘ୍ନରେ ପ୍ରକାଶ କର। କିଏ ତୁ? କାହିଁକି ମୋତେ ଧ୍ୟାନ କରୁଛୁ? ପ୍ରଭୁ ଚନ୍ଦ୍ରଶେଖର, ମା ମହିଷମର୍ଦିନୀ,
ମୁଁ ନାଗରାଜ ବାସୁକି ତନୟା ନାଗବାଳୀର ପୁତ୍ର ନାଗାର୍ଜୁନ। ଓ ଯେଉଁ ନାଗବାଳୀ ଆମ ଦୁହିଁକୁ ଆରାଧନା କରି ତତେ ପୁତ୍ର ରୂପରେ ଲାଭ କଲା, ତୁ ତାରି ପୁତ୍ର ନା? ଏହା ଭିତରେ ତୁ ଏଡୁଟିଏ ହୋଇଗଲୁଣି। ତୋର ପୁଣି ଦୁଃଖ କଣ ବତ୍ସ? କାହିଁକି ମୋତେ ଧ୍ୟାନ କରୁଥିଲୁ? ପ୍ରଭୁ ନୀଳକଣ୍ଠ, ମାତାଙ୍କ ଠାରୁ ଶୁଣିଲି ପିତା ମୋର ତୃତୀୟ ପାଣ୍ଡବ ଅର୍ଜୁନ ତାଙ୍କୁ ବିବାହ କରି ଅତି ଅନ୍ୟାୟ ଭାବରେ ପିତୃଗୃହରେ ଛାଡ଼ି ଦେଇ ଯାଇଛନ୍ତି। ମୋତେ ଆସି 7 ବର୍ଷ ହେଲାଣି, ତଥାପି ସେ ମୋତେ ଦିନେ ହେଲେ ଶଙ୍ଖଳିବାକୁ ଆସିଲେ ନାହିଁ କି ପଚାରିଲେ ବି ନାହିଁ। ଗୁରୁଗୃହରେ ପାଠସାଥୀମାନେ ମୋତେ ଅଣବାବୁଆ କହି ବିଦ୍ରୂପ କଲେ। ଏଭଳି ଅପମାନ ଠାରୁ ଆଉ ଅଧିକ ଅପମାନ କଣ ଥାଇପାରେ ପ୍ରଭୁ? ଅବଶ୍ୟ ଅବଶ୍ୟ ଅର୍ଜୁନ ନିଶ୍ଚିତ ଭାବରେ ତୋ ପ୍ରତି ଅନ୍ୟାୟ କରିଛି। ସେଇଥିପାଇଁ ମୁଁ ଚାହେଁ ହସ୍ତିନାକୁ ଯାଇ ପିତାଙ୍କର ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି। ନିଜର ପୁତ୍ର ବୋଲି ସେ ଯଦି ତତେ ଅସ୍ୱୀକାର କରନ୍ତି? ତାହେଲେ ମୁଁ ତାଙ୍କ ସହିତ ଯୁଦ୍ଧରେ ଅବତୀର୍ଣ୍ଣ ହୋଇ ମୋର ପ୍ରକୃତ ପରିଚୟ ପ୍ରଦାନ କରି ଆସିବି। ମା, ତାହେଲେ ତୁ କଣ ଚାହୁଁ ବତ୍ସ? ମୋତେ ବର ପ୍ରଦାନ କରନ୍ତୁ ପ୍ରଭୁ। ମୁଁ ଯୁଦ୍ଧରେ ଅବତୀର୍ଣ୍ଣ ହୋଇ ମହାଧନୁର୍ଦ୍ଧାରୀ ବୀର ଶ୍ରେଷ୍ଠ ଅର୍ଜୁନଙ୍କୁ ପରାସ୍ତ କରିବି। ଅସ୍ତ୍ରରେ କଟିବି ନାହିଁ, ଜଳରେ ବୁଡ଼ିବି ନାହିଁ, କି ଅଗ୍ନିରେ ମଧ୍ୟ ପୋଡ଼ି ହେବି ନାହିଁ। 100 ସହସ୍ର ପାଣ୍ଡବ ସେନା ଓ ଯାଦବ ସେନା ଏକତ୍ର ହୋଇ ମୋର ସମ୍ମୁଖୀନ ହେଲେ ମଧ୍ୟ ମୋ ନିକଟରୁ ପରାସ୍ତ ହେବି। ତଥାସ୍ତୁ ନାଗାର୍ଜୁନ, ତଥାସ୍ତୁ। ମୁଁ ବର ପ୍ରଦାନ କରୁଛି, ପିତା ପୁତ୍ରର ସମର ହେଲେ ତୋର ହେବ ବିଜୟ ଆଉ ଅର୍ଜୁନର ହେବ ପରାଜୟ। କିନ୍ତୁ ସେ ସମର ଏବେ ନୁହେଁ ନାଗାର୍ଜୁନ। ଉପଯୁକ୍ତ ସମୟ ଆସିଲେ ତୁ ନିଶ୍ଚିତ ଭାବରେ ଅର୍ଜୁନ ସହିତ ଯୁଦ୍ଧରେ ଅବତୀର୍ଣ୍ଣ ହେବୁ। ଆଉ କିଛି କାଳ ତତେ ଅପେକ୍ଷା କରିବାକୁ ପଡ଼ିବ। ମୁଁ ତେବେ ବର୍ତ୍ତମାନ କଣ କରିବି ପ୍ରଭୁ? ମୋ ଗଣେଶ କାର୍ତ୍ତିକ ପରି ତୁ ମଧ୍ୟ ଆଜିଠାରୁ ମୋର ଆଉ ଗୋଟିଏ ପ୍ରିୟ ପୁତ୍ର। ତାହେଲେ କେଉଁ କର୍ତ୍ତବ୍ୟ କରି ମୁଁ ତୁମ ସେବାରେ ନିଜକୁ ନିୟୋଜିତ କରିବି, ତାହା ଏ ଅଧମ ପୁତ୍ର ପ୍ରତି ଆଦେଶ କର। ମା, ବେଶ, ଆଜିଠାରୁ ତୁ ହେବୁ ହର ଉଦ୍ୟାନର ରକ୍ଷକ। ସେ ଉଦ୍ୟାନରେ ମୋର ଏକ ପାଳିତ ଗଣ୍ଡା ବିଚରଣ କରୁଛି। ଦେହରେ ତାର ମଣିମୁକ୍ତା ଖଚିତ ମହାର୍ଘ ପୋଷାକ ଆଉ ଗଳାରେ ତାର ସୁବର୍ଣ୍ଣ ଘାଗୁଡ଼ି ଶୋଭା ପାଉଛି। ଆଜିଠାରୁ ସେଇ ହର ଉଦ୍ୟାନ ଓ ଗଣ୍ଡା ତୋର ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିବେ ବତ୍ସ। ଧନ୍ୟ ହେଲି ମା ପାର୍ବତୀ, ଧନ୍ୟ ହେଲି ପ୍ରଭୁ ଆଶୁତୋଷ। ତୁମର ଏ ଆଦେଶ ମୋର ଶିରୋଧାର୍ଯ୍ୟ। ତାହେଲେ ଆମ ସାଥିରେ ଚାଲ ପୁତ୍ର, ଆମେ ତତେ ସେହି ଉଦ୍ୟାନରେ ପହଞ୍ଚାଇ ଦେଇ କୈଳାସକୁ ଯାତ୍ରା କରିବୁ। ଚାଲନ୍ତୁ ପ୍ରଭୁ, ଚାଲ ମା। ଦେବର୍ଷି ନାରଦ, ଆସନ୍ତୁ ଆସନ୍ତୁ ଦେବର୍ଷି। ହଠାତ୍ ଏ ଅସମୟରେ ଏ ଜମପୁରୀରେ? କୁହନ୍ତୁ ଦେବର୍ଷି, ଆଗମନର କାରଣ କଣ? ନାରାୟଣ ନାରାୟଣ। ନା ଜନ୍ତୁପତି, ଆମ୍ଭ ଆଗମନର କୌଣସି ଉଦ୍ଦେଶ୍ୟ ନାହିଁ। ତୁମ୍ଭ ଆତିଥ୍ୟରେ ଆମ୍ଭେ ଅତ୍ୟନ୍ତ ପ୍ରୀତ। କିନ୍ତୁ କିନ୍ତୁ ପୁଣି କଣ ଦେବର୍ଷି? ନାରାୟଣ ନାରାୟଣ, ଆସିଲା ବେଳୁ ମୁଁ ଲକ୍ଷ୍ୟ କରୁଛି ତୁମ ମନରୁ ସରସତା ଯେପରି ଉଠେଇ ଯାଇଛି। ବିଷଣ୍ଣ ବଦନ ସାଙ୍ଗକୁ ତୁମ୍ଭେ ଖୁବ୍ ବିଚଳିତ ଥିଲା ପରି ମନେ ହେଉଛ। ବିଧାତା ପ୍ରଦତ୍ତ ଏହି ଗୁରୁ ଦାୟିତ୍ୱ ସମ୍ଭାଳିବାରେ ତୁମ୍ଭେ କଣ ସନ୍ତୁଷ୍ଟ ନୁହଁ? ମୁଁ ଏଥିରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଦେବର୍ଷି। ନାରାୟଣ ନାରାୟଣ, ତାହେଲେ କୋଉ ଦୁଃଖ ଲାଗି ତୁମ୍ଭ ମନରେ ଏ ବିଷଣ୍ଣତା ଜନ୍ତୁପତି? ସେ ଦୁଃଖ ମୋର ଅବର୍ଣ୍ଣନୀୟ ଦେବର୍ଷି। ମାତୃ ଅଭିଶାପ ଫଳରେ ମୁଁ ଏକ ସାଂଘାତିକ ମହାବ୍ୟାଧିରେ ଆକ୍ରାନ୍ତ। ସାଂଘାତିକ ମହାବ୍ୟାଧି? ହଁ ଦେବର୍ଷି, ମାତା ଛାୟା ଦେବୀଙ୍କ କୋପ ଜର୍ଜରିତ ଅଭିଶାପ ଫଳରେ ମୋ ବାମ ପାଦ ଗଳିତ କୁଷ୍ଠ ରୋଗରେ ଆକ୍ରାନ୍ତ। ସେଇ ବ୍ୟାଧିଗ୍ରସ୍ତ ପାଦରୁ ଅହରହ ଛୁଟି ଚାଲିଛି ବୁଝ ରକ୍ତର ଧାର ମୋର ଏହି ସିଂହାସନ ପାଦ ଦେଶ ଦେଇ। ସିଂହାସନ ତଳେ ବିଭିନ୍ନ ପାବଚ୍ଛ ଉପରେ
ଦଣ୍ଡାୟମାନ ପାପୀ ମାନେ ସେ ପୂଜ ରକ୍ତ ଧାରର ସଂସ୍ପର୍ଶରେ ଆସି ପ୍ରାୟଶ୍ଚିତ କରୁଛନ୍ତି ତାଙ୍କ ଜଘନ୍ୟ ପାପର। ଏଇ ଦେଖନ୍ତୁ ଦେବର୍ଷି, ମୋ ସିଂହାସନ ତଳେ ତୃତୀୟ ପାବଚ୍ଛ ଉପରେ ଗୋଟିଏ ପାଦରେ ଦଣ୍ଡାୟମାନ ସେଇ ପାପୀଟିକୁ ଚିହ୍ନି ପାରୁଛନ୍ତି? ତାଙ୍କର ପାପ ଏତେ ଜଘନ୍ୟ ଯେ ଏପର୍ଯ୍ୟନ୍ତ ତାଙ୍କୁ ବସିବା ପାଇଁ ମଧ୍ୟ ଅନୁମତି ମିଳିନାହିଁ। ସେ କିଏ ଜନ୍ତୁପତି? ସେ ହଉଛନ୍ତି ପାଣ୍ଡବ ମାନଙ୍କର ପୂଜନୀୟ ପିତା ମହାରାଜା ପଣ୍ଡୁ। ବ୍ରହ୍ମ ହତ୍ୟା ଦୋଷ ଲାଗି ସେ ଏହି ଶାସ୍ତି ଭୋଗ କରୁଛନ୍ତି। ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରାଣଠୁ ବଳି ପ୍ରିୟ ପଞ୍ଚପାଣ୍ଡବଙ୍କ ପିତାଙ୍କର ଆଜି ଏ ଦୁର୍ଦ୍ଦଶା। କଣ ଏ ବ୍ରହ୍ମ ହତ୍ୟାର କାହାଣୀ ଜନ୍ତୁପତି? ଶୁଣନ୍ତୁ ଦେବର୍ଷି, ମହାଜ୍ଞାନୀ ମହାପଣ୍ଡିତ ଅଗ୍ନିକା ଋଷିଙ୍କର ସ୍ୱର୍ଗବାସ ହେବାରୁ ଦେବଲୋକରେ ଦେବତା ମାନେ ତାଙ୍କୁ ଆଦର ଅଭ୍ୟର୍ଥନା କଲେ ନାହିଁ କି ପାଖରେ ମଧ୍ୟ ବସାଇ ଦେଲେ ନାହିଁ। ଦେବତା ମାନଙ୍କର ଅତି ସମ୍ମାନଜନକ ସୁଧର୍ମ ସଭାରେ ମଧ୍ୟ ତାଙ୍କୁ ବସିବା ପାଇଁ ଆସନଟି ମିଳିଲା ନାହିଁ। କାହିଁକି ଏପରି ଘଟିଲା? କଣ ଥିଲା ଋଷିଙ୍କର ଅପରାଧ? ଅପରାଧ କିଛି ନୁହେଁ। ଋଷି ଥିଲେ କେବଳ ଆଜନ୍ମ ବ୍ରହ୍ମଚାରୀ। ତାଙ୍କ ଜୀବଦ୍ଦଶାରେ ସେ ସଂସାର କରିନଥିବାରୁ ଦେବଲୋକରେ ଆଦର ଓ ସମ୍ମାନ ପାଇପାରିଲେ ନାହିଁ। ଏପରିକି ଦେବତା ମାନେ ତାଙ୍କୁ ବିଦ୍ରୂପ ଏବଂ ପରିହାସ କରିବାକୁ ମଧ୍ୟ ପଛାଇଲେ ନାହିଁ। ତାପରେ କଣ ହେଲା ଧର୍ମରାଜ? ଲଜ୍ଜା ଓ ଅପମାନରେ ଜର୍ଜରିତ ହେଇ ଋଷି ଅଗ୍ନିକା କୋପ ମୂର୍ତ୍ତି ଧାରଣ କରି ମର୍ତ୍ତ୍ୟକୁ ପ୍ରତ୍ୟାବର୍ତ୍ତନ କଲେ। ନିଜକୁ ନିଜେ ଧିକ୍କାର କରି ମର୍ତ୍ତ୍ୟର ଏକ ଅରଣ୍ୟରେ ଭ୍ରମୁ ଭ୍ରମୁ ତାଙ୍କର ସଂସାରୀ ହବାକୁ ଇଚ୍ଛା ପ୍ରବଳ ହୋଇ ଉଠିଲା। କାମନାରେ ଉନ୍ମାଦ ହେଇ ସେ ସେହି ମୁହୂର୍ତ୍ତରେ ନିଜର ଅବସ୍ଥିତି, ପାପ, ପୁଣ୍ୟ, ନ୍ୟାୟ ଅନ୍ୟାୟକୁ ଝଡ଼ାଞ୍ଜଳି ଦେଇ ନିକଟରେ ଘାସ ଚରୁଥିବା ଏକ ମୃଗୁଣୀ ସହିତ ବଳାତ୍କାର କରି ଶୃଙ୍ଗାର ରସରେ ଲିପ୍ତ ହେଲେ। ଋଷିଙ୍କର ଏହି ପଶୁ ପ୍ରବୃତ୍ତିକୁ ସହ୍ୟ କରି ନ ପାରି ମୃଗୁଣୀଟି ଚିତ୍କାର କରି ତ୍ରାହି ତ୍ରାହି ଡାକ ଛାଡ଼ିଲା। ଦୁର୍ଯୋଗକୁ ଠିକ ସେତିକି ବେଳେ ଅରଣ୍ୟର ଅପର ପାର୍ଶ୍ୱରେ ମହାରାଜା ପଣ୍ଡୁ ମୃଗୟାକୁ ଆସି ଶିକାର ଖୋଜୁଥିଲେ। ମୃଗଣୀର ଶବ୍ଦ ଶୁଣି ରାଜା ତତ୍କ୍ଷଣାତ୍ ଶିକାର ଉଦ୍ଦେଶ୍ୟରେ ନିଜର ଶବ୍ଦ ଭେଦି ସ୍ୱର ପ୍ରୟୋଗ କରନ୍ତେ ଚକ୍ଷୁର ପଲକ ମାତ୍ରକେ ଋଷି ଅଗ୍ନିକା ଓ ମୃଗୁଣୀ ପ୍ରାଣ ତ୍ୟାଗ କଲେ। ବ୍ରାହ୍ମଣକୁ ହତ୍ୟା କରିଥିବାରୁ ବ୍ରହ୍ମ ହତ୍ୟା ଦୋଷରେ ଦୋଷୀ ହେଇ ମହାରାଜା ପଣ୍ଡୁ ତାଙ୍କ ମୃତ୍ୟୁ ପରେ ଏପରି ଭାବରେ ଯମଦଣ୍ଡ ଭୋଗ କରୁଛନ୍ତି ଦେବର୍ଷି। ନାରାୟଣ ନାରାୟଣ ନାରାୟଣ। ଏହା ମଧ୍ୟରେ ପାଣ୍ଡବ ମାନେ ଏତେ ବଡ ବିରାଟ ରାଜସୂୟ ଯଜ୍ଞ କରିଥିଲେ ସୁଦ୍ଧା ତାଙ୍କ ପିତା ପଣ୍ଡୁ ତଥାପି ବ୍ରହ୍ମ ହତ୍ୟା ପାପରୁ ମୁକ୍ତ ହୋଇପାରିଲେ ନାହିଁ। ନା ଦେବର୍ଷି ନା, ପାଣ୍ଡବ ମାନଙ୍କର ସେପରି ମହାନ ଧର୍ମ କାର୍ଯ୍ୟ ମହାରାଜା ପଣ୍ଡୁଙ୍କୁ ଶାପ ମୁକ୍ତ କରିପାରି ନାହିଁ। ତାହେଲେ ଏଥିପାଇଁ କିଛି କଣ ଉପାୟ ନାହିଁ ଜନ୍ତୁପତି? ଅଛି, ଉପାୟ ଅଛି ଦେବର୍ଷି। କଣ ସେ ଉପାୟ? ପଣ୍ଡୁଙ୍କର ବ୍ରହ୍ମ ହତ୍ୟା ଶାପରୁ ମୁକ୍ତି ପାଇବାର ଏକମାତ୍ର ଉପାୟ ହେଉଛି ପାଣ୍ଡବ ମାନେ ଯଦି ଗଣ୍ଡା ମାଂସରେ କାମ୍ୟ କର୍ମ କରିବେ ତାହେଲେ ଉକ୍ତ ଶ୍ରାଦ୍ଧରେ ଦେବତା ପିତୃଲୋକ ସନ୍ତୁଷ୍ଟ ହେବେ ଏବଂ ପଣ୍ଡୁଙ୍କର ଏହି ମହାପାତକ ଖଣ୍ଡିତ ହବ। ନାରାୟଣ ନାରାୟଣ ନାରାୟଣ। ତୁମ୍ଭ ନିକଟରୁ ଏହି ଗୂଢ଼ ରହସ୍ୟ ଶ୍ରବଣ କରି ମୁଁ ଅତ୍ୟନ୍ତ ପ୍ରୀତ ହେଲି ଜନ୍ତୁପତି। କିନ୍ତୁ ତୁମ୍ଭଙ୍କୁ କେଉଁ କାରଣ ଲାଗି ମାତା ଅଭିଶାପ ଦେଲେ ସେ କଥା ତ କହିଲନି। କଣ ଥିଲା ତୁମ୍ଭର ଅପରାଧ? ଦେବର୍ଷି, ସେ ଦୁଃଖର କାହାଣୀ ମୁଁ କଣ କହିବି? କହିଲା ବେଳକୁ ଲଜ୍ଜାରେ ମୋର ମଥା নত ହେଇଯାଉଛି। ଏକ ସାମାନ୍ୟ କାରଣରୁ ମୁଁ ମହାପାପୀ ଅଧମ ଦିନେ କ୍ରୋଧାନ୍ୱିତ ହେଇ ହିତାହିତ ଜ୍ଞାନ ଶୂନ୍ୟ ହେଇ ସମସ୍ତ ମର୍ଯ୍ୟାଦାର ସୀମା ଲଙ୍ଘନ କରି ମୋର ଦେବୀ ପ୍ରତିମ ଜନନୀ ଛାୟା ଦେବୀଙ୍କୁ ପଦାଘାତ କଲି। ସେହି ବର୍ବରୋଚିତ ଅପକର୍ମ ଯୋଗୁଁ ସେ ଅପମାନର ଜ୍ୱାଳାରେ ଜର୍ଜରିତ ହେଇ ଅତି ନିର୍ଦ୍ଦୟ ଭାବରେ ମୋତେ ଅଭିଶାପ ଦେଇଥିଲେ, ଯାହା ଫଳରେ ମୁଁ ଆଜି ଏହି ଯନ୍ତ୍ରଣାଦାୟକ କୁଷ୍ଠ ବ୍ୟାଧିରେ ଆକ୍ରାନ୍ତ। ଜନନୀଙ୍କ ପାଦ ଧରି ମୋର ସମସ୍ତ ଅପରାଧ ସ୍ୱୀକାର କରି ଅତି ବିନୟ ଭାବରେ ପ୍ରତିକାର ଲୋଡ଼ିଥିଲି। ହେଲେ ମୋର ନିଷ୍ଠୁର ବ୍ୟବହାରରେ ସେ ଏତେ ପରିମାଣରେ ମର୍ମାହତ ହୋଇଥିଲେ ଯେ ମୋ ଆଡକୁ ଥରେ ଚାହିଁଲେ ବି ନାହିଁ। ତାପରେ ଦିବସର ଅବସାନ ପରେ ମୋର ପିତା ସୂର୍ଯ୍ୟଦେବ ଯେତେବେଳେ ଲୋହିତ ବର୍ଣ୍ଣ ଧାରଣ କରି ବାରୁଣୀ ଗଗନରେ ଅବସ୍ଥାନ କଲେ
ସେତିକି ବେଳେ ମୁଁ ତାଙ୍କୁ ସମସ୍ତ ଘଟଣା ଅବଗତ କରାଇ ମୋର କୃତକର୍ମ ଲାଗି ଅନୁତାପ କଲି ଏବଂ ପ୍ରତିକାର ଭିକ୍ଷା କଲି। ମୋତେ ସେଦିନ ପିତା ସାନ୍ତ୍ୱନା ଦେଇ କହିଥିଲେ, ଯେଉଁଦିନ ମୁଁ ଏକ ସ୍ଥାନରେ ଏକ ସମୟରେ ଶିବ ଶିବା ହରି ଅର୍ଜୁନଙ୍କର ଦର୍ଶନ ଲାଭ କରିବି, ସେଇଦିନ ମାତ୍ର ଅଭିଶାପରୁ ମୁକ୍ତ ହେବା ସଙ୍ଗେ ସଙ୍ଗେ କୁଷ୍ଠ ବ୍ୟାସରୁ ମଧ୍ୟ ଆରୋଗ୍ୟ ଲାଭ କରିବି। ଦେବର୍ଷି ସତେ କଣ ମୋ ଭାଗ୍ୟରେ ଏପରି ଏକ ମହାମିଳନ ସଂଗଠିତ ହବ ଆଉ ମୁଁ ହେବି ମାତ୍ର ଅଭିଶାପରୁ ମୁକ୍ତ? ନାରାୟଣ ନାରାୟଣ, ଶିବ ଶିବା ହରି ଅର୍ଜୁନଙ୍କର ଏକତ୍ର ମିଳନ ପୁଣି ଗୋଟିଏ ସ୍ଥାନରେ, ଇଏ ତ ବଡ ଦୁରୂହ ବ୍ୟାପାର। ମୋର କିନ୍ତୁ ଦୃଢ ବିଶ୍ୱାସ ଦେବର୍ଷି, ଆପଣଙ୍କ ପାଇଁ ଏହା କଦାପି ଏକ ଦୁରୂହ ବ୍ୟାପାର ନୁହେଁ। ଆପଣ ଇଚ୍ଛା କଲେ ଏ ଦାସନ ଦାସ କିଞ୍ଚନକୁ ମାତ୍ର ଅଭିଶାପରୁ ମୁକ୍ତ କରାଇ ପାରିବେ। ମୋର ଚରମ ଦୁର୍ଦ୍ଦିନରେ ଆପଣ ହିଁ ଏକମାତ୍ର ଭରସା ଦେବର୍ଷି, ଆପଣ ହିଁ ଏକମାତ୍ର ଭରସା। ଏ ଲଜ୍ଜାରୁ ମୋତେ ପାରି କରନ୍ତୁ ଦେବର୍ଷି, ମୋତେ ପାରି କରନ୍ତୁ। ଉଠ ଜନ୍ତୁପତି, ଉଠ। ତୁମ୍ଭର ଅପରାଧ ଲାଗି ତୁମ୍ଭେ ଅତ୍ୟନ୍ତ ଅନୁତପ୍ତ ଜାଣି ମୁଁ ଅତ୍ୟନ୍ତ ପ୍ରୀତ ହେଇଛି। ମୁଁ କଥା ଦେଉଛି, ତୁମ୍ଭଙ୍କୁ ଏ ଅଭିଶାପରୁ ମୁକ୍ତ କରିବା ପାଇଁ ମୁଁ ଏଭଳି ଏକ ଉପାୟର ସୂତ୍ରପାତ କରିବି, ଯେଉଁଥିରେ କି ମହାରାଜା ପଣ୍ଡୁ ବ୍ରହ୍ମଶାପରୁ ମୁକ୍ତି ଲାଭ କରିବା ସଙ୍ଗେ ସଙ୍ଗେ ତୁମ୍ଭେ ମଧ୍ୟ ମୁକ୍ତ ହେବ ମାତୃ ଅଭିଶାପରୁ। ହଁ, ଶୁଣ ଜନ୍ତୁପତି, ମୁଁ ବର୍ତ୍ତମାନ ଏହିଠାରୁ ହସ୍ତିନାପୁର ଯାତ୍ରା କରି ପାଣ୍ଡବ ମାନଙ୍କୁ ତାଙ୍କ ପିତାଙ୍କ ଅବସ୍ଥା ସମ୍ବନ୍ଧରେ ସୂଚନା ଦେବି। ଯୋଗକୁ ଆସନ୍ତା କାଲି ପଡୁଛି ପଣ୍ଡୁଙ୍କର ଶ୍ରାଦ୍ଧ ଦିବସ। ଗଣ୍ଡା ମାଂସରେ କାମ୍ୟକର୍ମ କରି ପିତୃଶ୍ରାଦ୍ଧ ଦେବାକୁ ପାଣ୍ଡବ ମାନଙ୍କୁ ପରାମର୍ଶ ଦେଲେ ସେମାନେ ନିଶ୍ଚୟ ଗଣ୍ଡାବଧ କରିବାକୁ ଅରଣ୍ୟକୁ ଯିବେ। ତୁମ୍ଭେ ଏହି ସୁଯୋଗରେ ମର୍ତ୍ତ୍ୟକୁ ଯାଇ ହସ୍ତିନା ରାଜ୍ୟ ଅରଣ୍ୟରେ ଯେତେ ଗଣ୍ଡା ଅଛନ୍ତି ସେ ସମସ୍ତଙ୍କୁ ମାୟା ବଳରେ ଲୁଚାଇ ଦିଅ। କିନ୍ତୁ ମନେ ରଖିବ ଜନ୍ତୁପତି, କୈଳାସ ପର୍ବତର ପାଦ ଦେଶରେ ଥିବା ହର ଉଦ୍ୟାନରେ ଦେବୀ ପାର୍ବତୀଙ୍କର ଯେଉଁ ପୋଷା ଗଣ୍ଡାଟି ରହିଛି ତାକୁ ତୁମ୍ଭେ ଲୁଚାଇବ ନାହିଁ। ଲୁଚାଇବି ନାହିଁ? କାହିଁକି କାହିଁକି ଦେବର୍ଷି? ନାରାୟଣ ନାରାୟଣ, ବୁଝିପାରିଲ ନେଇ? ଦେବୀ ପାର୍ବତୀଙ୍କର ସେଇ ଗଣ୍ଡାଟି ହଉଛି ମୋ କଳି ବୃକ୍ଷର ଅସଲ ମଞ୍ଜି। ତୁମେ ଦେଖିବ, ସେଇ ଗଣ୍ଡାକୁ ମାଧ୍ୟମ କରି ମୁଁ କାଲି ଏଭଳି ଏକ କଳିର ସୂତ୍ରପାତ କରିଦେବି ଯେ ଶିବ ଶିବା ହରି ଅର୍ଜୁନଙ୍କୁ ଏକାଠି ହେବାକୁ ତର ସହିବନି। ମୁଁ ବିଦାୟ ନେଉଛି ଜନ୍ତୁପତି। ନାରାୟଣ ନାରାୟଣ ନାରାୟଣ। ନାରାୟଣ ନାରାୟଣ ନାରାୟଣ। କିଏ? ଦେବର୍ଷି ନାରଦ? ମୋର ବିନମ୍ର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି। ଆସନ୍ତୁ ଆସନ୍ତୁ, ଆସନ ଗ୍ରହଣ କରନ୍ତୁ ଦେବର୍ଷି। ନାରାୟଣ ନାରାୟଣ। କେଉଁ ସେବା କରି ନିଜକୁ ଆମେ ଧନ୍ୟ ମଣିବୁ ତାହା ଏ ଦାସ ପ୍ରତି ଆଦେଶ ହେଉ ଦେବର୍ଷି। ଆଗମନର ଉଦ୍ଦେଶ୍ୟ ପ୍ରକାଶ କରନ୍ତୁ ମୁନିଶ୍ରେଷ୍ଠ। ନା ବତ୍ସ ଯୁଧିଷ୍ଠିର, ମୋ ଆଗମନର ସେପରି କୌଣସି ଉଦ୍ଦେଶ୍ୟ ନାହିଁ। ଭାବିଥିଲି ତୁମମାନଙ୍କର ରାଜସୀୟ ଯଜ୍ଞର ଅପୂର୍ବ ସାଫଲ୍ୟ ପରେ ତୁମ୍ଭ ପିତା ମହାରାଜା ପଣ୍ଡୁ ନିଶ୍ଚୟ ବୈକୁଣ୍ଠ ଲାଭ କରିଥିବେ। କିନ୍ତୁ ଜମାଳୟରେ ମୁଁ ସ୍ୱଚକ୍ଷୁରେ ତୁମ୍ଭ ପିତାଙ୍କର ଯୋଉ ଦୟନୀୟ ଅବସ୍ଥା ଦେଖି ଆସିଲି, ଆହା ଆହା, ସେ ଦୁର୍ଦ୍ଦଶା ବର୍ଣ୍ଣନା କରିବାକୁ ମୋ ଜିଭ ଲେଉଟୁ ନାହିଁ। କଣ କଣ କହୁଛନ୍ତି ଦେବର୍ଷି? ଆମ୍ଭର ପୂଜନୀୟ ପିତା ସ୍ୱର୍ଗ ଲୋକରେ ବୈକୁଣ୍ଠ ପ୍ରାପ୍ତି ନ ହୋଇ ଯମପୁରୀରେ ଯମଦଣ୍ଡ ଭୋଗୁଛନ୍ତି କାହିଁକି? କାହିଁକି ଦେବର୍ଷି? ନାରାୟଣ ନାରାୟଣ, ନିଜେ ମୁଁ ଦେଖିଲି ଯମରାଜାଙ୍କ ସିଂହାସନ ତଳେ ତୃତୀୟ ପାବଚ୍ଛରେ ମହାରାଜା ପଣ୍ଡୁ ଏକ ପାଦରେ ଦଣ୍ଡାୟମାନ ହୋଇଛନ୍ତି। ପିତା, ତାଙ୍କର ପାପ ଏତେ ଜଘନ୍ୟ ଯେ ଯମ ତାଙ୍କୁ ବସିବା ପାଇଁ ସୁଦ୍ଧା ଅନୁମତି ଦେଇନାହିଁ। ପିତାଙ୍କର ଜଘନ୍ୟ ପାପ କଣ ସେ ପାପ ଦେବର୍ଷି? ଯମଠାରୁ ଅବଗତ ହେଲି ପିତା ତୁମ୍ଭର ଶବ୍ଦଭେଦୀ ଶର ପ୍ରୟୋଗ କରି ଅଗ୍ନିକା ଋଷିକୁ ବଧ କରିଥିଲେ। ସେଥିଯୋଗୁଁ ବ୍ରହ୍ମହତ୍ୟା ଦୋଷରେ ନର୍କ ଭୋଗ କରୁଛନ୍ତି। ହାୟରେ କପାଳ, ଧିକ୍ ଆମର ଜନ୍ମ, ଧିକ୍ ଆମ୍ଭର ବୀରପଣ।
ରାଜସ୍ୱୟ ଯଜ୍ଞର ସଫଳତାର ଆସ୍ଫଳନରେ ଆମ୍ଭେ ପଞ୍ଚପୁତ୍ର ନିଜକୁ ଗୌରବାନ୍ୱିତ ମନେ କରି ବିଳାସ ବ୍ୟସନରେ କାଳ ଯାପନ କରୁଥିବା ବେଳେ ପିତା ଆମ୍ଭର ଯମପୁରୀର ତୃତୀୟ ପାବଚ୍ଛରେ ଅହୋରାତ୍ର ଦଣ୍ଡାୟମାନ ହେଇ ଯମ ଯନ୍ତ୍ରଣା ଭୋଗ କରୁଛନ୍ତି। ନା, ଏ କଥା ଶୁଣିବା ଆଗରୁ ମୋର ମୋର ମରଣ ନହେଲା କାହିଁକି କାହିଁକି? କାନ୍ଦନା ରେ ଅର୍ଜୁନ କାନ୍ଦନା। ଆ ପାଞ୍ଚ ଭାଇ ଯାକ ମିଳି ଦେବର୍ଷିଙ୍କ ପାଦ ଧରି ମିନତି କରିବା। ସେ ନିଶ୍ଚୟ ଅଭାଗା ମାନଙ୍କ ପ୍ରତି ସଦୟ ହୋଇ ପିତାଙ୍କୁ ବ୍ରହ୍ମ ଅଭିଶାପରୁ ମୁକ୍ତ କରିବାର ଉପାୟ କହିଦେବେ। ହଁ ଦେବର୍ଷି, ଏ ଅଭାଗା ପାଣ୍ଡବ ମାନଙ୍କ ପ୍ରତି ସଦୟ ହୋଇ ପିତାଙ୍କର ସାପ ମୁକ୍ତିର ମାର୍ଗ କହିଦିଅନ୍ତୁ ଦେବର୍ଷି। ଉଠ ବତ୍ସ, ଉଠ। ରାଜା ପଣ୍ଡୁଙ୍କର ସାପ ମୁକ୍ତି ଲାଗି ମୁଁ ଯମରାଜାଙ୍କ ଠାରୁ ଉପାୟ ବୁଝି ଉପାୟ ଆପଣ ବୁଝି ଆସିଛନ୍ତି? କଣ ସେ ଉପାୟ? ଶୀଘ୍ର ପ୍ରକାଶ କରନ୍ତୁ ଦେବର୍ଷି। ଆସନ୍ତା କାଲି ତୁମ୍ଭ ପିତାଙ୍କର ଶ୍ରାଦ୍ଧ ଦିବସ। ତୁମ୍ଭେମାନେ ଯଦି ଗଣ୍ଡା ମାଂସରେ ପିତୃ ଶ୍ରାଦ୍ଧ ସମାପନ କରି ବ୍ରାହ୍ମଣ ଦେବତା ମାନଙ୍କୁ ଭୋଜନରେ ତୃପ୍ତ କରାଇ ପାରିବ, ତେବେ ଯାଇ ପିତା ତୁମ୍ଭର ବ୍ରହ୍ମ ଅଭିଶାପରୁ ମୁକ୍ତି ଲାଭ କରିବେ। ଦେବର୍ଷି ଉଚିତ ପରାମର୍ଶ ଦେଇଛନ୍ତି ଅଗ୍ରଜ। ଆପଣ ମତେ ଅନୁମତି ପ୍ରଦାନ କଲେ ମୁଁ ଯାଇ ଅକ୍ଲେଶର ଅରଣ୍ୟରୁ ଗଣ୍ଡା ମାରି ଆଣିବି। ବେଶ, ତାହା ହିଁ ହେଉ। ଶ୍ରାଦ୍ଧ ଲାଗି ବ୍ରାହ୍ମଣ ଅତିଥିଙ୍କୁ ନିମନ୍ତ୍ରଣ କରିବା ନିମିତ୍ତ ଭୀମସେନ ଯାଉ। ଆଉ ସବ୍ୟସାଚୀ, ତୁମେ ଯାଅ ଗଣ୍ଡା ମାଂସ ସନ୍ଧାନରେ। ଆଦେଶ ତବ ଶିରୋଧାର୍ଯ୍ୟ ଅଗ୍ରଜ। ଗଣ୍ଡା ସନ୍ଧାନରେ ମୁଁ ଏଇ କ୍ଷଣି ଅରଣ୍ୟକୁ ଯାତ୍ରା କରୁଛି। ମୁଁ ତେବେ ବିଦାୟ ଘନୁଛି ବତ୍ସ ଯୁଧିଷ୍ଠିର। ନାରାୟଣ ନାରାୟଣ ନାରାୟଣ। ପାଞ୍ଚକୋଶ ଆୟତନ ବ୍ୟାପୀ ସମଗ୍ର ଅରଣ୍ୟଟା ଖୋଜି ଆସିଲି, ଅଥଚ କୋଉଠି ଗୋଟିଏ ହେଲେ ଗଣ୍ଡାର ସନ୍ଧାନ ପାଇଲିନି। ଯୋଉ ଅରଣ୍ୟରେ ନୀତି ଶହ ଶହ ଗଣ୍ଡା ମୃଗାଦି ବନ୍ୟ ଜନ୍ତୁ ମାନେ ବିଚରଣ କରୁଥାନ୍ତି, ସେଠି ଆଜି ଗୋଟିଏ ମାତ୍ର ଗଣ୍ଡା ଦେଖିବାକୁ ସ୍ୱପ୍ନ। ଗଣ୍ଡାଟିଏ ନ ନେଇ ଫେରିଗଲେ ଅନ୍ୟ ଭାଇମାନେ ମତେ କହିବେ କଣ? ନା, ଯାଏ ଆଉ କିଛି କ୍ଷଣ ଏ ବୃକ୍ଷ ଛାୟା ତଳେ ବିଶ୍ରାମ ନିଏ। କାଳେ କୌଣସି ଗଣ୍ଡାର ସନ୍ଧାନ ମିଳିପାରେ। ଆଶ୍ଚର୍ଯ୍ୟ, ଏ ନିକାଞ୍ଚନ ଅରଣ୍ୟ ମଧ୍ୟରେ ଘଣ୍ଟି ଘାଗୁଡିର ଶବ୍ଦ ଶୁଣାଗଲା କେଉଁଠାରୁ? ଏହା କୌଣସି ପୈଶାଚିକ ମାୟା ନୁହେଁ ତ? ନା ନା, ଇଏ ତ ବାସ୍ତବରେ ଗଣ୍ଡାଟିଏ। ଗଳାରେ ଏହାର ସୁବର୍ଣ୍ଣ ଘାଗୁଡି ଆଉ ଦେହରେ ରତ୍ନ ଖଚିତ ପୋଷାକ ଦେଖି ମନେ ହୁଏ ନିଶ୍ଚୟ ଇଏ କାହାରି ପାଳିତ ଗଣ୍ଡା। ଭାଗ୍ୟ ଦେବୀ ସୁପ୍ରସନ୍ନ। ଆଜି ପିତୃ ଶ୍ରାଦ୍ଧ ଲାଗି ମୁଁ ଏ ଗଣ୍ଡାଟିକୁ ନିଶ୍ଚୟ ବଧ କରିବି। ଯଦି ଏହାର ରକ୍ଷକ ଆସେ, ତେବେ ତାକୁ ଉପଯୁକ୍ତ ମୂଲ୍ୟ ଦେଇ ଗଣ୍ଡା ନେଇଯିବି। ରହ ରେ ଗଣ୍ଡା, ମୋର ଏଇ ସୁତୀକ୍ଷ୍ଣ ନାରାଜ ତୋର ପ୍ରାଣ ନାଶ କରିବ। ମରିଛି ଏ ଗଣ୍ଡା। ପିତୃ ଶ୍ରାଦ୍ଧ ଆଜି ନିଶ୍ଚୟ ସଫଳ ହେବ, ଆଉ ଚିନ୍ତା ନାହିଁ। ହଁ, ଗଣ୍ଡାର ରକ୍ଷକ ଆସିବା ପର୍ଯ୍ୟନ୍ତ ମୁଁ ଏଇଠାରେ ଅପେକ୍ଷା କରିବି। ସବୁଦିନେ ତ ମା ପାର୍ବତୀଙ୍କର ଗଣ୍ଡାଟା ଏଇଠି ଚରୁଥାଏ, ଆଜି ଗଲା କୁଆଡେ? ତା ଘାଗୁଡି ଶବ୍ଦ ବି ତ ଶୁଭୁ ନାହିଁ କାହିଁକି? ଘରୁ ଆଜି ଟିକେ ଆସୁ ଆସୁ ବିଳମ୍ବ ହେଲା ବୋଲି ଗଣ୍ଡାଟାକୁ କେହି କଣ ଚୋରାଇ ନେଲା କି? ଆଉ ନା ନା, ଅସମ୍ଭବ। ହର ଉଦ୍ୟାନରେ ପଶି ମା ପାର୍ବତୀଙ୍କର ଗଣ୍ଡା ଚୋରି କରିବାକୁ ସାହସ କରିବ କିଏ? ଆରେ ବାଳକ, ଶୁଣ, ତୋ ଗଣ୍ଡାକୁ କେହି ଚୋରି କରି ନାହିଁ ରେ, ମୁଁ ତାକୁ ବଧ କରିଛି। କିଏ ରେ ତୁ ଶବର? ତୋର ଏଡେ ସାହସ? ତୁ ଗଣ୍ଡା ବଧ କରିଛୁ? ଜାଣିଛୁ ଏହାର ପରିଣତି କି ଭୟଙ୍କର ହେବ? ଓ, ମୋର ଶବର ବେଶ ଦେଖି ବାଳକଟି ମତେ ବୋଧହୁଏ ଚିହ୍ନି ପାରିନାହିଁ। ହଉ, ଯାହା ତ ହବାର ହେଲାଣି, ଗଣ୍ଡା ତ ମଲାଣି,
ଆଉ ମନ ଦୁଃଖ କରି ଲାଭ କଣ? ଏଇ ନେଇଯା ତା ବେକରୁ ଏ ସୁନା ଘାଗୁଡି ଆଉ ମୂଲ୍ୟବାନ ପୋଷାକ ନେଇଯା। ମୋ ପିତୃ ଶ୍ରାଦ୍ଧ ନିମନ୍ତେ ଗଣ୍ଡାଟିକୁ ନେଇ ଘରକୁ ଯାଉଛି। କଣ କହିଲୁ ପିଶାଚ? ଗଣ୍ଡା ନେଇ ତୁ ଘରକୁ ଯିବୁ? ତାହେଲେ ଯମପୁରକୁ ଯିବ କିଏ? ଦେବୀ ପାର୍ବତୀଙ୍କ ପୋଷା ଗଣ୍ଡାକୁ ମାରି ତୁ ଆଜି ବିଷଧର ସର୍ପ ଲାଞ୍ଜରେ ହାତ ମାରିଛୁ ମୂର୍ଖ। ଏବେ ତାର ପରିଣତି ଭୋଗ କରିବୁ। ଥାଉ ରେ ବାଳକ ଥାଉ, ଅଯଥା ତର୍କ କରି ଲାଭ କଣ? ତୁ ଯଦି ଇଚ୍ଛା କରୁ ମୋ ଠାରୁ ଏ ଗଣ୍ଡା ବିନିମୟରେ ଉପଯୁକ୍ତ ମୂଲ୍ୟ ଗ୍ରହଣ କରିପାରୁ। ଚୁପ୍ କର ଅନାର୍ଯ୍ୟ କିରାତ। ତୋର ଏ ଅନଧିକାର କୁକର୍ମ ଲାଗି ବର୍ତ୍ତମାନ ଯମପୁରକୁ ଯିବା ପାଇଁ ଇଷ୍ଟକୁ ସ୍ମରଣ କର। ଇଷ୍ଟକୁ ସ୍ମରଣ କରିବି? ତୋର ଏଭଳି ବାଲ୍ୟ ଚପଳତା ଦେଖି ମତେ ହସ ମାଡୁଛି ରେ ବାଳକ। ଅକାରଣରେ ତୋର ଏଇ କୋମଳ ପ୍ରାଣଟି ମୋ ହାତରେ ହରାଇବା ଅପେକ୍ଷା ଗଣ୍ଡାର ଘାଗୁଡି ଓ ପୋଷାକ ନେଇ ଏଠାରୁ ପଳାଇ ଯିବା ହିଁ ତୋ ପକ୍ଷରେ ଅଧିକ ମଙ୍ଗଳ ହବ। କାହାର ହେବ ମଙ୍ଗଳ ଆଉ କାହାର ହେବ ଅମଙ୍ଗଳ ତୁ ଏହି କ୍ଷଣି ତାର ପରିଚୟ ପାଇଯିବୁ ମୂର୍ଖ। ବାଳକ ସର୍ପର ବିଷ କେତେ ଉତ୍କଟ ତାର ଜ୍ୱାଳା ବର୍ତ୍ତମାନ ତୁ ଅନୁଭବ କରିବୁ। ଶକ୍ତି ଥିଲେ ମୋ ସହିତ ଯୁଦ୍ଧ ଲାଗି ପ୍ରସ୍ତୁତ ହୁଅ। ଯୁଦ୍ଧ? ଯୁଦ୍ଧ ଏକ ଧୂଳି ଖେଳ ନୁହେଁ ରେ ବାଳକ। ଯାଅ ଯାଅ ବାଳକ, ମା ତୋର ବାଟ ଚାହିଁ ବସିଥିବ। ଅକାରଣରେ ତାକୁ ପୁତ୍ରହୀନା କରି କାହିଁକି ଆଉ କନ୍ଦାଇବୁ? ଯା ଫେରିଯା ବାଳକ। ଫେରିଯିବି? ତତେ ଯମପୁରକୁ ନ ପଠାଇ ଫେରିଗଲେ ମା ପାର୍ବତୀ ମତେ କହିବେ କଣ? ଯଦି ମରିବାକୁ ଭୟ ନ କରୁ ତେବେ ଉଠା ତୋର ଧନୁର୍ବାଣ, ଯୁଦ୍ଧ କର ମୋ ସାଥିରେ। ବେଶ, ଆୟୁଷ ତୋର ସମ୍ପୂର୍ଣ୍ଣ ନ ହେଉଣୁ ତୁ ଯଦି ପତଙ୍ଗ ପରି ଅନଳରେ ଝାସ ଦେବାକୁ ମନ ବଳାଇଛୁ, ମୋର ଆଉ ଚାରାବା କଣ? ଜମାଳୟକୁ ଯିବା ପାଇଁ ହୁଅ ତୁ ପ୍ରସ୍ତୁତ। ଉଠା ତୋର ଧନୁର୍ବାଣ, ଲଡ ମୋ ସାଥିରେ। ବେଶ ପ୍ରସ୍ତୁତ ମୁଁ। ସମ୍ଭାଳ ବାଳକ, ପେସିଲି ପର୍ବତ ସର। ଚାପି ହେଇ ମରିବୁ ତୁ ନାହିଁ ଦୋଷ ମୋର। ଏଇ ଦେଖରେ କିରାତ, ପ୍ରତିହତ କଲି ତାକୁ ବେଶୀ ବଜ୍ରସର। ଏଇ ଚାହା ବାଳକ, ପେସିଲି ବରୁଣ ସର। ଏଇ କ୍ଷଣି ପଡିବୁ ତୁ ସମୁଦ୍ରରେ ଯାଇ। ছাড় পর্ণসর। এই দেখ বায়ুবাণে প্রতিহত কলি তাকু মুহি। রে রে বাଳକ, ପେସିଲି ପନ୍ନଗ ସର। ଗିଳି ଦେବ ସର୍ପ। গরুড় স্বরেরে তাকু কলি দেখ খর্ব। এই ସମ୍ଭାଳ ଅଗ୍ନିଶର, ପଡିଯିବୁ ତୁଇ। মেঘ অস্ত্র মারি তাকু দেউছিলি ভাই। ଆଶ୍ଚର୍ଯ୍ୟ, ଏ ବାଳକ ଧନୁ ଧରିବା ଠାଣି ଦେଖି ମନେ ହୁଏ ନିଶ୍ଚୟ କୌଣସି କ୍ଷତ୍ରିୟର ସନ୍ତାନ। କଣ ଆଉ ଭାବୁଛୁ ରେ ସବର? ବାଳକ ବୋଲି ମତେ ହେ ଅଜ୍ଞାନ କରୁଥିଲୁ ପରା। ଏବେ ପାଇଲୁ ତ ପ୍ରମାଣ। ଦେବୀ ପାର୍ବତୀଙ୍କ ପାଳିତ ଗଣ୍ଡାକୁ ବଧ କରି ତୁ ଆଜି ଯେଉଁ ଜଘନ୍ୟ ପାପ କରିଛୁ ତାର ପ୍ରାୟଶ୍ଚିତ ଲାଗି ମୋର ଏଇ ମହାରୁଦ୍ର ସରରେ ଯମପୁରକୁ ଯିବା ପାଇଁ ଇଷ୍ଟକୁ ସ୍ମରଣ କର ପାପିଷ୍ଠ। ଏଇ ଯାହା ପିସିଲି ମୁଁ ମହାରୁଦ୍ର ସର। ମରିଛି ପାପିଷ୍ଠ, ପାଇଛି ସେ କୁକର୍ମର ଉପଯୁକ୍ତ ଶାସ୍ତି। ଯାଏ ମୋ ମଥାରେ ଏହାର ରକ୍ତର ତିଳକ ଘେନି ନାଗଲୋକକୁ ଯାଇ ମାକୁ ଆଗେ ଶୁଭ ଖବରଟା ଜଣାଇ ଦେଇ ଆସେ। ଜୟ ମା ପାର୍ବତୀ, ଜୟ ଶିବ ଶମ୍ଭୁ। ଜୟ ମା ପାର୍ବତୀ, ଜୟ ଶିବ ଶମ୍ଭୁ। ଜୟ ମା ପାର୍ବତୀ, জয় শিব শম্ভু। ଏ କଣ ହେଲା? ଅର୍ଜୁନ ବୃକ୍ଷଟି ଝାଉଳି ଗଲା କାହିଁକି? ବିଦାୟ ବେଳାରେ ସ୍ୱାମୀ ମୋର ଶୟନ କକ୍ଷରେ ରୋପଣ କରି ଯାଇଥିବା ଏ ଅର୍ଜୁନ ବୃକ୍ଷଟି ଚାହୁଁ ଚାହୁଁ ଝାଉଳି ପଡିଲା କାହିଁକି? ମୋ ହାତରେ ଚାଚୁଲ୍ୟମାନ ସୁବର୍ଣ୍ଣ ଚୁଡ଼ି ସବୁ ମଳିନ ପଡିଗଲା କାହିଁକି? ତେବେ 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 କଣ ସେ କହି ଯାଇଥିବା କଥା ସତ୍ୟରେ ପରିଣତ ହୋଇଛି? ନା ନା ନା, ଏହା ହେଇପାରେ ନା। ନା ଶ୍ରୀକୃଷ୍ଣଙ୍କ ପ୍ରାଣର ସଖା ବୀର ଅର୍ଜୁନଙ୍କୁ କୌଣସି ବିପଦ ପଡି ନ ପାରେ।
ଅନିଷ୍ଟ ସମ୍ଭବ ନୁହେଁ। ମା ନାଗାର୍ଜୁନ ଧନ ମୋର। ଏ କଣ ମା ତୁମେ କାନ୍ଦୁଛ କାହିଁକି? ମୁଁ ଆଜି ଯେଉଁ ବିଜୟ ଲାଭ କରି ଆସିଛି ନା ତୁମେ ଶୁଣିଲେ ଖୁସିରେ ନାଚି ଉଠିବ। ବିଜୟ? କି ବିଜୟ ପୁତ୍ର? ଗୋଟାଏ ଅନାର୍ଯ୍ୟ କିରାତ ନିଜକୁ ମହା ଧନୁର୍ଦ୍ଧରୀ ବୀର ବୋଲି ଆସ୍ଫାଳନ କରୁଥିଲା। ତାକୁ ମୁଁ ଆଜି ଯୁଦ୍ଧରେ ନିହତ କରି ମୋ ମଥାରେ ତାର ରକ୍ତକୁ ଚିତା ଘେନି ଆସିଛି। କଣ କହିଲୁ ପୁତ୍ର? ନିହତ କରି ଆସିଛୁ ଗୋଟାଏ କିରାତକୁ? ହଁ ମା, ଶିବ ଉଦ୍ୟାନରେ ବଳାତ୍କାରେ ପଶି ମା ପାର୍ବତୀଙ୍କ ପୋଷା ଗଣ୍ଡାକୁ ବଧ କରିଥିବାରୁ ମୋ ସହିତ ତାର ଯୁଦ୍ଧ ହେଲା। ମୁଁ ଝିଲିଲି, ସେ ମଲା। ସେଇ ଶୁଭ ଖବରଟା ଜଣାଇବା ପାଇଁ ତ ମୁଁ ବିଜୟ ଗର୍ବରେ ତୁମ ନିକଟକୁ ଧାଇଁ ଆସିଛି। କିନ୍ତୁ ତୁମର କଣ ହୋଇଛି ମା? ତୁମେ କାନ୍ଦୁଛ କାହିଁକି? ଧନରେ ପିତା ତୋର ଧନଞ୍ଜୟ ମୋ ଶୟନ କକ୍ଷରେ ରୋପି ଯାଇଥିବା ଅର୍ଜୁନ ବୃକ୍ଷଟି ଆଜି ଝାଉଳି ପଡିଛି। ଗଲା ଦିନ ସେ କହି ଯାଇଥିଲେ ଯେତେ ଦିନ ପର୍ଯ୍ୟନ୍ତ ବୃକ୍ଷଟି ଜୀବିତ ଥିବ ସେତେ ଦିନ ପର୍ଯ୍ୟନ୍ତ ସେ ପ୍ରାଣରେ ଥିବେ। କିନ୍ତୁ ପୁତ୍ର ଆଜି ମୁଁ ଦେଖୁଛି ଏହି କିଛି କ୍ଷଣ ପୂର୍ବରୁ ସେ ବୃକ୍ଷଟି ଝାଉଳି ପଡିବା ସଙ୍ଗେ ସଙ୍ଗେ ମୋ ହସ୍ତର ଏହି ସୁବର୍ଣ୍ଣ ଚୁଡ଼ି ମଳିନ ପଡିଯାଇଛି। ଯାହାକୁ ମୁଁ ବଧ କରିଛି। ପୁତ୍ର, କୋଉଠି ବଧ କରିଛୁ? କାହିଁ ତାଙ୍କ ମୃତ ପିଣ୍ଡ? ସେଇ ହର ଉଦ୍ୟାନରେ ପଡିଛି ମା। ଦେଖିବାକୁ ଚାହୁଁ ଯଦି ଚାଲ ମୋ ସାଥିରେ। ଚାଲ ପୁତ୍ର, ଆଉ ବିଳମ୍ବ ନ କରି ଏହି କ୍ଷଣି ମତେ ହର ଉଦ୍ୟାନକୁ ନେଇ ଚାଲ। ଆସ ମା। ଚାଲ। ନାରାୟଣ ନାରାୟଣ ନାରାୟଣ। ଦେବର୍ଷି ନାରଦ, ଆସନ୍ତୁ ଆସନ୍ତୁ ଦେବର୍ଷି, ଆସନ ଗ୍ରହଣ କରନ୍ତୁ। ହଠାତ୍ ଏ କୈଳାସପୁରୀ ଆଡେ ଆସିବାକୁ କେମିତି ଆପଣଙ୍କ ମନେ ପଡିଲା? ଆସନ୍ତୁ ଦେବର୍ଷି, ଆସନ ଗ୍ରହଣ କରନ୍ତୁ। ଯାହା ହଉ, ପ୍ରଭୁ ମହେଶ୍ୱର ଆଉ ମା ଭବାନୀଙ୍କୁ ଏକତ୍ର ଦର୍ଶନ କରି ଏ ନେତ୍ର ମୋର ଆଜି ପବିତ୍ର ହେଇଗଲା। ଆଉ ଠିଆ ହୋଇ ରହିଲେ କାହିଁକି? ଆସନ ଗ୍ରହଣ କରନ୍ତୁ। ଇଏ କଣ ବସିବାର ବେଳ ମା? ତେଣେ ପୁରା ମହା ଅନର୍ଥ ଘଟିଗଲାଣି। ସେଇ ଖବରଟା ଦବାକୁ ମୁଁ ଏଠିକି ଧଇଁ ସଇଁ ହେଇ ଦୌଡିଛି। ମହା ଅନର୍ଥ? କଣ ତୁମେ କହିବାକୁ ଚାହ? ଆଉ କାହାରି ଠାରୁ ଶୁଣିଥିଲେ ବିଶ୍ୱାସ କରିନଥାନ୍ତି, ହେଲେ ନିଜ ଆଖିରେ ପରା ଦେଖି ଆସିଲି। କୃଷ୍ଣ ବଳରାମ ଯାଦବ ସେନାଙ୍କୁ ଧରି କୈଳାସପୁରୀ ଆକ୍ରମଣ କରିବା ନିମନ୍ତେ ପ୍ରଚଣ୍ଡ ବେଗରେ ମାଡି ଆସୁଛନ୍ତି। ନାରାୟଣ ନାରାୟଣ। ଆମ କୈଳାସପୁରୀକୁ ଆକ୍ରମଣ କରିବା ପାଇଁ? କିନ୍ତୁ କାହିଁକି? କୃଷ୍ଣ ବଳରାମ କାହିଁକି ଏଇଭଳି ଧୃଷ୍ଟତା କରିଛନ୍ତି ଦେବର୍ଷି? ଆପଣ ତାହେଲେ କିଛି କଣ ଜାଣିନାହାନ୍ତି ପ୍ରଭୁ ତ୍ରିଲୋଚନ? ନା। ନାଗାର୍ଜୁନ ନାମରେ ଦେବୀ ପାର୍ବତୀଙ୍କର ଯୋଉ ଧର୍ମପୁତ୍ରଟି ହର ଉଦ୍ୟାନରେ ପୋଷା ଗଣ୍ଡାଟିକି ରକ୍ଷଣାବେକ୍ଷଣ କରୁଥିଲା, ସେ ଗଣ୍ଡାଟିକି ପିତୃଶ୍ରାଦ୍ଧ ନିମନ୍ତେ ଆଜି ଅର୍ଜୁନ ବଧ କରନ୍ତେ ଅର୍ଜୁନ ଆଉ ନାଗାର୍ଜୁନ ମଧ୍ୟରେ ଲାଗିଗଲା ତୁମୁଳ ସଂଗ୍ରାମ। ଆଚ୍ଛା, ତାପରେ? ତାପରେ ଆଉ କଣ ମା, ଶିବ ପାର୍ବତୀଙ୍କ ଠାରୁ ଯିଏ ଅଭୟ ବର ପାଇଛି ସେ ବାଳକ କଣ କେବେ ଯୁଦ୍ଧରେ ହାରନ୍ତା? ନାଗାର୍ଜୁନ ପେଶିଥିବା ରୁଦ୍ର ଶର ଦ୍ୱାରା ଅର୍ଜୁନ ମୃତ୍ୟୁବରଣ କଲା। ମୃତ୍ୟୁବରଣ କରିଛି? ଠିକ ହୋଇଛି। ମୂଢମତି ଦର୍ପାନ୍ଧ ପାଣ୍ଡବ ଉପଯୁକ୍ତ ଶାସ୍ତି ପାଇଛି। ମୁଁ ଏଥିରେ ଅତ୍ୟନ୍ତ ଆନନ୍ଦିତ। ମୋ ନାଗାର୍ଜୁନର ସାହସ ଦେଖି ବକ୍ଷ ମୋର ଗର୍ବରେ ଫୁଲି ଉଠୁଛି ଦେବର୍ଷି। କଥା ଏତିକିରେ ସରିଯାଇନି ଯେ ମା। ନାଗବାଳି ଏ ଖବର ପାଇଲା କ୍ଷଣି ହର ଉଦ୍ୟାନକୁ ଆସି ଅର୍ଜୁନର ମୃତଦେହ ନିକଟରେ ବସି କାନ୍ଦି କାନ୍ଦି ଧରଣୀରେ ଲୋଟୁଛି। ତେଣେ ପ୍ରିୟ ସଖା ଅର୍ଜୁନର ମୃତ୍ୟୁ ପାଇଁ ଆପଣଙ୍କୁ ଦାୟୀ କରି କୃଷ୍ଣ ଯାଦବ ସେନା ଘେନି କୈଳାସପୁରୀ ଆକ୍ରମଣ କରିବାକୁ ଦ୍ରୁତ ବେଗରେ ମାଡି ଆସୁଛନ୍ତି। ଶୁଣୁଛ ପାର୍ବତୀ, ଛାର ଗୋପାଳ ହୋଇ କୃଷ୍ଣ ଆସୁଛି ଦେବଦେବ ମହାଦେବଙ୍କ ବିରୁଦ୍ଧରେ ଲଢେଇ କରିବାକୁ।
মূর্খ, ত্রিশূলধারী সদাশিবর তাণ্ডব লীলা বোধে দেখি নাকি? তবে ব্যস্ত হো নাই দেবর্ষি। ମୁଁ ଏଇ କ୍ଷଣି ନନ୍ଦୀ ଭୃଙ୍ଗୀ ଗଣେଶ କାର୍ତ୍ତିକ ସହ ଶିବସେନା ଘେରି ଯାଉଛି। ସେ ଗୋପାଳ ମାନଙ୍କୁ ଉପଯୁକ୍ତ ଶାସ୍ତି ଦେବି। ନାରାୟଣ ନାରାୟଣ ନାରାୟଣ, କି ଯେ ଅନର୍ଥ ସବୁ ଘଟି ଯାଉଛି। ପ୍ରଭୁ ପୂତନାଥ, ମୁଁ ଏବେ ମେଲାଣି ଘେନୁଛି। ଖବରଟା ଆସି ଜଣାଇଲି ବୋଲି ମୋତେ ଯେପରି ଆପଣ ଦୁହେଁ ଭୁଲ ନ ବୁଝନ୍ତି। ନାରାୟଣ ନାରାୟଣ ନାରାୟଣ। ନାରାୟଣ ନାରାୟଣ ନାରାୟଣ। ଦେବର୍ଷି ନାରଦ, ଯାହା ହଉ ଆଜି ଆମର ପରମ ସୌଭାଗ୍ୟ, ଆପଣ ଏହି ଦ୍ୱାରକାପୁରୀରେ ପଦାର୍ପଣ କରି ଯାଦବ ମାନଙ୍କୁ ଦର୍ଶନ ଦେଇଛନ୍ତି। ବସନ୍ତୁ ମୁନିବର, ବସନ୍ତୁ। ନାରାୟଣ ନାରାୟଣ, ମୁଁ କଣ ଏଠିକି ବସିବା ପାଇଁ ଆସିଛି କି ପ୍ରଭୁ ଚକ୍ରଧର? ତେଣେ ପୁରା ମହାବିଭ୍ରାଟ ଘଟିଗଲାଣି। କଥାଟା କେବଳ ଆପଣଙ୍କ ପ୍ରିୟ ସଖା ଅର୍ଜୁନ ସମ୍ବନ୍ଧରେ ବୋଲି ମୁଁ ଏଠିକି ଧଇଁ ସଇଁ ହେଇ ଜଣେଇବାକୁ ଧାଇଁ ଆସିଲି। ନହେଲେ କଣ ହେଇଛି ଦେବର୍ଷି? ମୋ ପ୍ରିୟ ସଖା ପାର୍ଥର ସମସ୍ତ କୁଶଳ ତ? ଆପଣ ନୀରବ କାହିଁକି ବିଦୁଷିତ? ଧନଞ୍ଜୟର କିଛି କଣ ଅମଙ୍ଗଳ ଘଟିଛି? ପ୍ରଭୁ ଦେବକୀ ନନ୍ଦନ, ସେ ଦାରୁଣ ଦୁଃସମ୍ବାଦ ପ୍ରକାଶ କରିବାକୁ ମୋର ଜିଭ ଲେଉଟୁ ନାହିଁ। ଆପଣଙ୍କର ଏକ ଆତ୍ମା, ଏକ ପ୍ରାଣ, ବୀର ସବ୍ୟସାଚୀ ଆଉ ଜୀବନରେ ନାହାନ୍ତି। କଣ କହିଲେ ଦେବର୍ଷି? ସଖା ମୋର ଅର୍ଜୁନ? ନା ନା ନା, ସତ କୁହନ୍ତୁ କଣ ହେଇଛି ଦେବର୍ଷି? ମାତ୍ର 7 ବର୍ଷର ଏକ ସାମାନ୍ୟ ବାଳକ ସାଥିରେ ଯୁଦ୍ଧ କରି ତୃତୀୟ ପାଣ୍ଡବ ବୀର ଫାଲ୍ଗୁନୀ ନିହତ ହୋଇଛନ୍ତି। ଧରଣୀର ଅଦ୍ୱିତୀୟ ବୀର ମହାଧନୁର୍ଦ୍ଧାରୀ ଗାଣ୍ଡିବୀଙ୍କୁ ନିହତ କରିଛି 7 ବର୍ଷର ଏକ ସାମାନ୍ୟ ବାଳକ। କିଏ ସେ ବାଳକ? ମୋତେ ତାର ପରିଚୟ ଦିଅନ୍ତୁ ଦେବର୍ଷି। ମୁଁ ଏଇ କ୍ଷଣି ସୁଦର୍ଶନ ଚକ୍ର ପେଶି ତା ଶରୀରରୁ ମସ୍ତକଟାକୁ ଅଲଗା କରିଦେବି। କୁହନ୍ତୁ ଦେବର୍ଷି, କିଏ ସେଇ ବାଳକ? ସେ ବାଳକ ଆଉ କେହି ନୁହେଁ ପ୍ରଭୁ, ସେ ସ୍ୱୟଂ ଅର୍ଜୁନଙ୍କର ପୁତ୍ର ବାସୁକୀ ତନୟା ନାଗବାଳୀ ତାର ଜନନୀ। ଦେବୀ ପାର୍ବତୀଙ୍କର ଧର୍ମପୁତ୍ର ଭାବରେ ସେ ହର ଉଦ୍ୟାନରେ ରହି ପାର୍ବତୀଙ୍କର ପୋଷା ଗଣ୍ଡାଟିକି ରକ୍ଷଣାବେକ୍ଷଣ କରୁଥିଲା। ପିତୃ ଶ୍ରାଦ୍ଧ ଉଦ୍ଦେଶ୍ୟରେ ଅର୍ଜୁନ ସେଇ ଗଣ୍ଡାଟିକି ବଧ କରନ୍ତେ ପିତା ପୁତ୍ରଙ୍କ ମଧ୍ୟରେ ମହାସମର ସଂଗଠିତ ହେଲା। ଶେଷକୁ ଶିବ ବରରେ ବଳିଆ ନାଗାର୍ଜୁନ ହସ୍ତରେ ଅର୍ଜୁନ ପ୍ରାଣ ହରେଇଲେ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ କଣ ଯେ କରିବି କିଛି ସ୍ଥିର କରିପାରୁନାହିଁ। ଗୋଟାଏ ପଟରେ ମୋର ପ୍ରାଣ ପ୍ରିୟ ସଖାର ଜୀବନ, ଅନ୍ୟ ପଟରେ ତାର ପତ୍ନୀ ଆଉ ପୁତ୍ର। ନାରାୟଣ ନାରାୟଣ, କଥା କଣ ଏତିକିରେ ଶେଷ ହେଇଛି କି ପ୍ରଭୁ? ଦେବୀ ଭବାନୀଙ୍କର ପ୍ରିୟ ଗଣ୍ଡାକୁ ଅକାରଣରେ ଅର୍ଜୁନ ବଧ କରିଥିବାରୁ ରାଗରେ ପ୍ରଚଣ୍ଡ ହୋଇ ପ୍ରଭୁ ଶଙ୍କର ବିରାଟ ଶିବସେନାକୁ ଧରି ଆସୁଛନ୍ତି ପାଣ୍ଡବ ମାନଙ୍କୁ ସମୂଳେ ବିନାଶ କରିବାକୁ। ପାଣ୍ଡବ ମାନେ ବର୍ତ୍ତମାନ କେଉଁଠି ଦେବର୍ଷି? ଅର୍ଜୁନର ମୃତ୍ୟୁ ଖବର ଶୁଣି ସେମାନେ କି ଆଉ ଥୟ ଧରି ବସିଥିବେ ପ୍ରଭୁ? ମୋର ଅନୁମାନ ସେ 4 ଭାଇ ଯାକ ହର ଉଦ୍ୟାନ ଅଭିମୁଖେ ଯାତ୍ରା କରି ସାରିବେଣି। ବେଶ, ମୁଁ ମଧ୍ୟ ଯାଉଛି ଶିବସେନା ବିରୁଦ୍ଧରେ ସଂଗ୍ରାମ କରି ସେ ଶ୍ମଶାନବାସୀ ବିଭୂତି ଭୂଷଣ ଶିବକୁ ଉଚିତ ଶିକ୍ଷା ଦେଇ ଆସିବି। ଦେଖିବେ ସେ କିପରି ମୋର ଏକ ଆତ୍ମା ପାଣ୍ଡବ ମାନଙ୍କୁ ବିନାଶ କରିବ। ଭାଇ ହଳଧରଙ୍କୁ ସାଥିରେ ନେଇ ମୁଁ ଯଦି ତାର ସେଇ କୈଳାସ ପର୍ବତଟାକୁ ମୂଳରୁ ଉତ୍ପାଟନ କରି ନ ଦେଇଛି, ତେବେ ମୁଁ ସୁଦର୍ଶନକୁ ଆଉ କେବେ ଧାରଣ କରିବି ନାହିଁ। ନାରାୟଣ ନାରାୟଣ ନାରାୟଣ, ମୁଁ ତେବେ ଆସୁଛି ପ୍ରଭୁ ଯଦୁପତି। ନିଜ ଆଖିରେ ଘଟିଥିବା ଘଟଣା ସମ୍ବନ୍ଧରେ ଖବରଟା ଦେଇଗଲି ବୋଲି ମତେ ଯେପରି ଆପଣ ଭୁଲ ନ ବୁଝନ୍ତୁ। ନାରାୟଣ ନାରାୟଣ ନାରାୟଣ। ଭୀମ, ନକୁଳ,
ବସି ରହିଲ କାହିଁକି? ପିତୃ ଶ୍ରାଦ୍ଧ ନିମନ୍ତେ ଅର୍ଜୁନ ଗଣ୍ଡାବଧ କରିବାକୁ ଅରଣ୍ୟକୁ ଯାଇ ଏପର୍ଯ୍ୟନ୍ତ ଫେରିଲା ନାହିଁ। ତାକୁ କୌଣସି ବିପଦ ପଡିନାହିଁ ତ? ଆଉ ସହଦେବ, ତୁମେ ପରା ଆଗତ ଭବିଷ୍ୟତ ସବୁ ଜାଣ। ଅର୍ଜୁନ ନ ଫେରିବାର କାରଣ କଣ? ନାରାୟଣ ନାରାୟଣ ନାରାୟଣ। ଅର୍ଜୁନ ନ ଫେରିବାର କାରଣ ମୋ ଠାରୁ ଶୁଣ ଧର୍ମସୂତ। ଅର୍ଜୁନକୁ କେନ୍ଦ୍ର କରି ନିମିଷକ ମଧ୍ୟରେ ଏକ ସୃଷ୍ଟିନାଶକାରୀ ମହାସମର ଘଟିବାକୁ ଯାଉଛି। ମହାସମର? କାହିଁକି? କଣ ପାଇଁ ଦେବଶ୍ରୀ? ପିତୃଶ୍ରାଦ୍ଧ ନିମନ୍ତେ ଅର୍ଜୁନ ଗଣ୍ଡାବଧ କରିବାକୁ ହର ଉଦ୍ୟାନରେ ପ୍ରବେଶ କରି ଦେବୀ ପାର୍ବତୀଙ୍କର ପୋଷା ଗଣ୍ଡାଟିକି ବଧ କରନ୍ତେ ଗଣ୍ଡାର ରକ୍ଷକ ଏକ 7 ବର୍ଷର ବାଳକ ଅର୍ଜୁନକୁ ହତ୍ୟା କରି। ଦେବଶ୍ରୀ, କିଏ ତ ବଡ଼ ଆଚମ୍ବିତ କଥା ଦେବଶ୍ରୀ। ମହାଧନୁର୍ଦ୍ଧରଧାରୀ ପାର୍ଥ ନିହତ ହେଲା ସାମାନ୍ୟ ଏକ ବାଳକ ହସ୍ତରେ। କିଏ ସେ ବାଳକ? ସେ ବାଳକ ହେଉଛି ସର୍ପରାଜ ବାସୁକୀ ତନୟା ନାଗବାଳୀ ଗର୍ଭଜାତ ଅର୍ଜୁନର ନିଜ ପୁତ୍ର ଏକାନ୍ତ ଆତ୍ମଜ। ଏ କଥା ଶୁଣିବା ମାତ୍ରେ ମଥା ମୋର ଘୁରି ଯାଉଛି। ମୁଁ ଅବିବେକୀ, ମୂଢ। ଅର୍ଜୁନର ମୃତ୍ୟୁ ପାଇଁ ମୁଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ମୁଁ ଯଦି ତାକୁ ଗଣ୍ଡା ଆଣିବା ନିମନ୍ତେ ଅରଣ୍ୟକୁ ପଠେଇ ନଥାନ୍ତି, ତେବେ ସେଇ ଗଣ୍ଡାକୁ କେନ୍ଦ୍ର କରି କୈଳାସର ପାଦ ଦେଶରେ ଅବସ୍ଥିତ ହର ଉଦ୍ୟାନରେ ଶିବ ସେନା ଆଉ ଯାଦବ ସେନା ମଧ୍ୟରେ ତୁମୁଳ ଲଢେଇ ଲାଗିଛି। ଏହାର ପରିଣତି କି ଭୟଙ୍କର ହବ ମୁଁ ତା କଳ୍ପନା କରିପାରୁନି। ହଉ, ତୁମେ ଭାଇମାନଙ୍କୁ ସାଥିରେ ନେଇ ହର ଉଦ୍ୟାନକୁ ଆସ, ମୁଁ ଯାଇ ଦେଖେ ଜାଣେ ଅବସ୍ଥା କୋଉ ଯାକେ ଗଲା। ନାରାୟଣ ନାରାୟଣ। ভয় করো নাহি নন্দী ভৃঙ্গি গণেশ কার্তিক, তিଳେ ହେଲେ ଦୟା ନ ଦେଖାଇ ଯାଦବ ସେନାକୁ ସମୂଳେ ବିନାଶ କର। ଶାନ୍ତି ଶାନ୍ତି, କ୍ଷାନ୍ତ ହୁଅନ୍ତୁ ଚକ୍ରଧର, କ୍ଷାନ୍ତ ହୁଅନ୍ତୁ ତ୍ରିଶୂଳଧାରୀ, ଅବିଳମ୍ବେ ବନ୍ଦ କରନ୍ତୁ ଏ ମହାସମର। ପିତାମହ ବ୍ରହ୍ମା, କଣ ହୋଇଛି ଆପଣ ମାନଙ୍କର? କଣ ପାଇଁ ଏ ତୁମୁଳ ଯୁଦ୍ଧ? ନୀରବ କାହିଁକି? ନୀରବ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯଦୁପତି ଶ୍ରୀକୃଷ୍ଣ। ଦେବର୍ଷି ନାରଦ ମତେ ଯାଇ ଖବର ଦେଲେ ଯେ ସଖା ମୋର ଅର୍ଜୁନ ଦେବୀ ପାର୍ବତୀଙ୍କର ଧର୍ମପୁତ୍ର ନାଗାର୍ଜୁନ ସହିତ ଯୁଦ୍ଧରେ ମାତି ପ୍ରାଣ ହରାଇଛି। ଓ, ସେଇଥିପାଇଁ ଆପଣ ଆଗ ପଛ କିଛି ବିଚାର ନ କରି ଯାଦବ ସେନାଙ୍କୁ ଧରି ଚାଲି ଆସିଲେ ଅର୍ଜୁନ ମୃତ୍ୟୁର ପ୍ରତିଶୋଧ ନେବାକୁ। କେବେ ଥରେ ବିଚାର କଲେ କି ଗୋଟେ ପାଳିତ ଗଣ୍ଡା ଉପରେ ଅର୍ଜୁନର କି ଅଧିକାର ଥିଲା? ମୁଁ ଜାଣେ ଆପଣ ମୋ ପ୍ରଶ୍ନର ଉତ୍ତର ଦେଇପାରିବେ ନାହିଁ। ହଁ, କୈଳାସପତି ଶିବସେନାଙ୍କୁ ଧରି ଆପଣ କାହିଁକି ଏ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଛନ୍ତି? ପ୍ରଭୁ ଚତୁରାନନ, ମୁଁ ଏବଂ ପାର୍ବତୀ ଆଳାପ ଆଲୋଚନାରେ ମଗ୍ନ ଥିଲା ବେଳେ ଦେବର୍ଷି ନାରଦ ଯାଇ କହିଲେ କୃଷ୍ଣ ବଳରାମ ଯାଦବ ସେନାକୁ ଧରି ମତେ ଆକ୍ରମଣ କରିବାକୁ ଧାଇଁ ଆସୁଛନ୍ତି। ମୋ କୈଳାସପୁରୀକୁ ଲଙ୍ଗଳ ମନରେ ଉତ୍ପାଟନ କରିଦେବେ। ବାସ୍, ଏତିକି କଥାରେ ଆପଣ ଶିବସେନା ଧରି ବାହାରି ପଡିଲେ କୃଷ୍ଣଙ୍କ ବିପକ୍ଷରେ ଯୁଦ୍ଧ କରିବାକୁ। ଜଗତ କଲ୍ୟାଣ ଲାଗି ଯେଉଁ ଶିବ ବିଷପାନ କରି ନୀଳକଣ୍ଠ ସାଜିଥିଲେ, ସେ ପାଣ୍ଡବଙ୍କ କଲ୍ୟାଣ ଲାଗି ଗଣ୍ଡାଟିଏ ଉତ୍ସର୍ଗ କରିବାକୁ ଧୈର୍ଯ୍ୟହରା ହୋଇପଡିଲେ କେମିତି? ଜନ୍ତୁପତି ଯମ, ଆପଣ ଏଠାରେ କାହିଁକି? କଣ ଅର୍ଜୁନର ଜୀବନ ନେବାକୁ କାଳଫାସ ଧରି ଆସିଛନ୍ତି? ବେଦପତି ଯାହାକୁ କରୁଣା କରିବେ ତାକୁ କାଳ ଫାସରେ ବାନ୍ଧି ନେବାକୁ ଛାର ଜମର କି ଶକ୍ତି ଅଛି ପ୍ରଭୁ? ତାହେଲେ ଏ ସ୍ଥଳକୁ ଆଗମନର କାରଣ? ଯେଉଁ ଉଦ୍ଦେଶ୍ୟରେ ମୋର ଏଠାକୁ ଆଗମନ, ସେ ଉଦ୍ଦେଶ୍ୟ ମୋର ସଫଳ ହେଇଛି ପ୍ରଭୁ। କଣ ଆପଣ କହିବାକୁ ଚାହାନ୍ତି ଜନ୍ତୁପତି? ମାତା ଛାୟା ଦେବୀଙ୍କ ଅଭିଶାପ ହେତୁ ମୁଁ ହେଇଥିଲି କୁଷ୍ଠ ବ୍ୟାଧିଗ୍ରସ୍ତ। ପିତା ସୂର୍ଯ୍ୟଦେବ ମତେ ସାନ୍ତ୍ୱନା ପ୍ରଦାନ କରି କହିଥିଲେ, ଯେଉଁଦିନ ଏକତ୍ର ଏକ ସ୍ଥାନରେ ମୁଁ ଦର୍ଶନ କରିବି ଶିବା ହରି ଅର୍ଜୁନଙ୍କୁ, ସେଇଦିନ ମୁକ୍ତ ହେବି ମାତ୍ର ହିସାବରୁ। ଦେବର୍ଷିଙ୍କ ନିକଟରେ ମୁଁ ଏଥିଲାଗି ଚିର ଋଣୀ। ଓ, ବୁଝିଲି। ନାରଦ ତାହେଲେ ଏ କଳିର ଅସଲ ମଞ୍ଜି। ନାରାୟଣ ନାରାୟଣ ନାରାୟଣ। ବେଶ କଳିଟାଇ ତ ଲଗେଇଦେଲ ନାରଦ, ହେଲେ ସମାଧାନ କରିବ କିଏ? ମୋର ଏଥିରେ କୌଣସି ଦୋଷ ନାହିଁ ପିତା। ଥରେ ଯମପୁରୀରେ ବୁଲୁ ବୁଲୁ ଦେଖିଲି ବ୍ରହ୍ମ ଅଭିଶାପ ହେତୁ ମହାରାଜା ପଣ୍ଡୁ ସ୍ୱର୍ଗକୁ ନ ଯାଇ ନରକ ଭୋଗ କରୁଛନ୍ତି।
ଏବଂ ସ୍ୱୟଂ ଯମରାଜ ମାତୃ ଅଭିଶାପ ହେତୁ କୁଷ୍ଠବ୍ୟାଧିଗ୍ରସ୍ତ। ଭାବିଲି ଏଭଳି ଏକ ମହାମିଳନର ସୂତ୍ରପାତ କରି ଉଭୟଙ୍କୁ ଯଦି ଶାପମୁକ୍ତ କରାଯାଇ ପାରନ୍ତା। ଓ ସେଇଥିପାଇଁ କଳିଟେ ଲଗେଇ ଦେଇ ମଜା ଦେଖିଲ। କିନ୍ତୁ ଏ ଯୋଉ ମହାସମର ଘଟି ସୃଷ୍ଟି ବର୍ତ୍ତମାନ ଧ୍ୱଂସ ହେବାକୁ ଯାଉଥିଲା, ସେ କଥା କଣ କେବେ ଚିନ୍ତା କରିପାରିନଥିଲ? ଅପରାଧ କରିଥିଲେ ମୋତେ କ୍ଷମା କରନ୍ତୁ ପିତା। ନାରଦ ଯେତେବେଳେ ଅପରାଧ ସ୍ୱୀକାର କଲେଣି, ଆପଣ ଦୟାକରି କୃଷ୍ଣ ସଖା ଅର୍ଜୁନ ଏବଂ ଦେବୀ ପାର୍ବତୀଙ୍କର ପ୍ରିୟ ଗଣ୍ଡାଟିକୁ ଜୀବନ୍ୟାସ ଦିଅନ୍ତୁ ପ୍ରଭୁ ବେଦପତି। ଏଥିରେ ସମସ୍ତେ ଆନନ୍ଦିତ ହେବେ। ବେଶ, ଆପଣମାନେ ଯେତେବେଳେ ଚାହୁଁଛନ୍ତି, ମୁଁ ବର୍ତ୍ତମାନ ପଣ୍ଡୁପୁତ୍ର ଅର୍ଜୁନ ଏବଂ ଦେବୀ ଉମାଙ୍କର ପାଳିତ ଗଣ୍ଡାକୁ ଜୀବନ୍ୟାସ କରୁଛି। ଏ କି ଦୃଶ୍ୟ ମୁଁ ଦେଖୁଛି! ଏଠି ଏ ବିରାଟ ସମାବେଶ କାହିଁକି? ପିତାମହ ବ୍ରହ୍ମା କୈଳାସପତି ଶଙ୍କରଙ୍କ ସାଥିରେ ଦେବୀ ପାର୍ବତୀ, ପ୍ରଭୁ ଶଙ୍କର୍ଷଣଙ୍କ ସହିତ ସଖା ଶ୍ରୀକୃଷ୍ଣ, ଅଗ୍ରଜ ଧର୍ମରାଜଙ୍କ ସହିତ ଭାଇ ଭୀମସେନ, ନକୁଳ, ସହଦେବ, ବସୁକି ତନୟା ନାଗବାଳୀ। ଏ ବାଳକ, ହଁ ମନେ ପଡୁଛି, କିଛି କ୍ଷଣ ପୂର୍ବରୁ ଏ ବାଳକ ସହିତ ମୋର ଯୁଦ୍ଧ ହେଇଥିଲା। ଧନ୍ୟ ଧନ୍ୟ ଏ ବାଳକର ବୀରତ୍ୱ ପରାକ୍ରମ, ଧନ୍ୟ ଏହାର ପିତାମାତା। ନାରାୟଣ ନାରାୟଣ ନାରାୟଣ। ଏହାର ପିତାମାତା ଆଉ କେହି ନୁହନ୍ତି ଅର୍ଜୁନ। ତୁମ୍ଭେ ସ୍ୱୟଂ ଏହାର ପିତା, ଆଉ ନାଗବାଳୀ ଏହାର ମାତା। ହଁ ସଖା ଧନଞ୍ଜୟ, ନାଗାର୍ଜୁନ ବର୍ତ୍ତମାନ ଦେବୀ ପାର୍ବତୀଙ୍କର ଧର୍ମପୁତ୍ର ଭାବରେ ଏହି ଗଣ୍ଡାଟିକୁ ରକ୍ଷଣାବେକ୍ଷଣ କରୁଥିଲା। ଦୈବ ଯୁଗରେ ତୁମେ ପିତୃଶ୍ରାଦ୍ଧ ନିମନ୍ତେ ଗଣ୍ଡା ଅନୁସନ୍ଧାନରେ ଆସି ଦେବୀ ପାର୍ବତୀଙ୍କ ପାଳିତ ଗଣ୍ଡାକୁ ବଦ୍ଧ କରନ୍ତେ। ଲାଗିଗଲା ପିତା ପୁତ୍ରଙ୍କ ମଧ୍ୟରେ ପ୍ରଚଣ୍ଡ ସମର। ନାରାୟଣ ନାରାୟଣ। ଆଉ ଶେଷକୁ ମହାଧନୁର୍ଧାରୀ ଗାଣ୍ଡିବି ପ୍ରାଣ ହରାଇଲା ତାର ପୁତ୍ରର ହସ୍ତରେ। ଏଇଆ ତ ଦେବର୍ଷି, ପିତା ଠାରୁ ପୁତ୍ର ଯଦି ଅଧିକ ଗୌରବର ଅଧିକାରୀ ହୁଏ, ତାହା କଣ ତାର ପିତାମାତାଙ୍କ ପକ୍ଷରେ ତଦଧିକ ଗର୍ବର ବିଷୟ ନୁହେଁ ଦେବର୍ଷି? ନାଗାର୍ଜୁନର ଶକ୍ତି ଓ ସାମର୍ଥ୍ୟ ନିକଟରେ ବକ୍ଷ ମୋର ଆନନ୍ଦରେ ଉତ୍ଫୁଲ୍ଲିତ ହେଇଯାଉଛି। ଆ ପୁତ୍ର ନାଗାର୍ଜୁନ, ଆ ମୋ କୋଳକୁ ଆ। ପିତା, ମୋର ଅଜ୍ଞାତ ଅପରାଧ ଲାଗି ମୋତେ କ୍ଷମା କରନ୍ତୁ ପିତା। କ୍ଷମା? କଣ ପାଇଁ? ନା ରେ ଧନ, ଏଥିରେ ଦୁଃଖ କିମ୍ବା ଲଜ୍ଜା କରିବାର କୌଣସି କାରଣ ନାହିଁ। ଅର୍ଜୁନର ପୁତ୍ର ଭାବରେ ତୁ ଆଜି ଯୋଉ ବୀରତ୍ୱର ପରିଚୟ ଦେଇଛୁ, ସେଥିଲାଗି ତୋର ଏ ସାଫଲ୍ୟରେ ମୁଁ ଅତ୍ୟନ୍ତ ଆନନ୍ଦିତ। ନାଗବାଳୀ, ସ୍ୱାମୀ, ଆସ ଆସ ନାଗବାଳୀ, ସ୍ୱାମୀ, ମୋ ପାଖକୁ ଆସ। ନାଗବାଳୀ, ଚମତ୍କାର ଚମତ୍କାର ଏ ଦୃଶ୍ୟ, ଅତି ଚମତ୍କାର। ଶିବ ଶିବା ହରି ଅର୍ଜୁନଙ୍କର ମହାମିଳନ ପରି ଅର୍ଜୁନଙ୍କର ପତ୍ନୀ ଆଉ ପୁତ୍ର ସହିତ ଏ ମିଳନ ଅପୂର୍ବ ଅପୂର୍ବ। ନାରାୟଣ ନାରାୟଣ ନାରାୟଣ। ଜୟ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର, ଜୟ କୈଳାସପତି ଦେବଦେବ ମହାଦେବଙ୍କର, ଜୟ ଦେବକୀ ନନ୍ଦନ ପ୍ରଭୁ ଶ୍ରୀକୃଷ୍ଣଙ୍କର। ଶୁଣିଲି ନାଟକ